ହାଇ ଫ୍ରେଣ୍ଡସ୍, ମୁଁ ଶୁଣିଲି ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନ୍ଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟରର ଏମ୍ସିକ୍ୟୁ ଡିସ୍କସନ୍ କରିବା। ନିଅଲି ଆମେ ଟାର୍ଗେଟ୍ ରଖିଛେ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର 200 ଖଣ୍ଡେ ଏମ୍ସିକ୍ୟୁ କରେଇଦେବି, 3 ପାର୍ଟରେ ସରିବା। ଆଜି ଆମେ ଯେତିକି ପାରିବା ମ୍ୟାକ୍ସିମମ୍ କୋଶ୍ଚିନ୍କୁ ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସବୁତକ ଷ୍ଟାର୍ଟିଂ ଯେଉଁ ଅଛି ସବୁତକ ବେସିକ୍ର କୋଶ୍ଚିନ୍ ଅଛି, ସମସ୍ତଙ୍କୁ ପ୍ରାୟ ତ ମ୍ୟାକ୍ସିମମ୍ କୋଶ୍ଚିନ୍ ଆନ୍ସର ଜଣାଥିବ, ସେଥିପାଇଁ ଏହା ସବୁତକ କୋଶ୍ଚିନ୍କୁ ଟ୍ରାଏ କରିନେବେ, କେତେ ଆପଣ ଆନ୍ସର ଦେଇପାରୁଛନ୍ତି ଥରେ ଚେକ୍ କରିବେ। ଓକେ, ଟାର୍ଗେଟ୍ ଯାଇଛି ଆପଣ ଜାଣିଛନ୍ତି ଓଡ୍ରିପ୍ଲେସ୍ର ଆର୍ଆଇ ଏଆର୍ଆଇ ଅମିନୋ ଏସ୍ଏଫ୍ଏସ୍ ପାଇଁ ଏଲ୍ଆଇ, ଆଉ ଆପଣଙ୍କର ଫରେଷ୍ଟର ଫରେଷ୍ଟ ଗାର୍ଡ ପାଇଁ ସବୁତକ ଓଡ୍ରିପ୍ଲେସ୍ ଯେତେଗୁଡ଼ାକ ଏକ୍ଜାମ୍ ଆପଣ ଆଗକୁ ହେବା ପାଇଁ ଯାଉଛି, ପ୍ରାୟତଃ ଏହି କ୍ଲାସ୍ ଆପଣ ଡେଫିନେଟଲି ହେଲ୍ପ କରିବ। କ୍ଲାସ୍ ନମ୍ବର 2 ରହୁଛି ଅଲରେଡି, କ୍ଲାସ୍ 1 ଆମେ ଥିଓରି ସବୁତକ ସାରିଦେଇଥିଲେ, ଆଶା କରୁଛି ସମସ୍ତେ ଦେଖିଦେଇଥିବେ। ତା ସହିତ ମୋର ଇଂଲିଶ କ୍ଲାସ୍ ବି କଣ୍ଟିନ୍ୟୁ ଚାଲିଛି, ସେହି ଓଡ୍ରିପ୍ଲେସ୍ ପାଇଁ ତାକୁ ବି ଦେଖି ନିଜର ବେସ୍କୁ ଷ୍ଟ୍ରଙ୍ଗ କରିକି ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। କ୍ଲାସ୍କୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଛୋଟିଆ ଇନ୍ଫର୍ମେସନ୍ ଦେବି, ଯେଉଁମାନେ ଅଲରେଡି ମୋର ଗ୍ରୁପ୍ରେ ଜଏନ୍ କରିଛ ଡେଫିନେଟ୍ ଏୟାର 2-3 ମିନିଟ୍ ସ୍କିପ୍ କରିକି ଆଗକୁ ପଳାଅ, ଅନେସେସରି ଟାଇମ୍କୁ ୱେଷ୍ଟ କର ନାହିଁ। ଯେଉଁମାନଙ୍କୁ ଦରକାର ଅଛି ଗ୍ରୁପ୍ରେ ଜଏନ୍ କରିକି ପ୍ରାକ୍ଟିସ୍ କରିବାର ଅଛି, ତ ସେଇମାନେ ବି ଶୁଣିପାରିବେ। ମନେ ରଖିବେ ଓଡ୍ରିପ୍ଲେସ୍ର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯେଉଁଟା ମନେ ରଖିବେ ଟେଲିଗ୍ରାମ୍ର ଗୋଟେ ଗ୍ରୁପ୍ ହେଉଛି। ମନେ ରଖିବେ ସେ ଗ୍ରୁପ୍ଟା ପ୍ରାଇଭେଟ୍ ଅଛି, ସର୍ଚ୍ଚ କଲେ ପାଇବେନି। ଆଉ ଗୋଟେ କଥା, ସେଠି କୌଣସି ଭିଡ଼ିଓ କ୍ଲାସ୍ ହୁଏନି, ଭିଡ଼ିଓ କ୍ଲାସ୍ ମୋର ଓନ୍ଲି ୟୁଟ୍ୟୁବ୍ରେ ହୁଏ। ସେଠି ଆପଣଙ୍କୁ ଡେଲି ବେସିସ୍ରେ କୋଶ୍ଚିନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ମୋକ୍ ଟେଷ୍ଟ ହେଲା, ଡେଲି ବେସିସ୍ରେ ପ୍ରାକ୍ଟିସ୍ ହେଲା, ତା ଦେହରେ ହିଁ ଆଭେଲେବଲ୍ ରହିବ। ମନେ ରଖିବେ ଡେଲି ବେସିସ୍ରେ ଆପଣ 200 ଏମ୍ସିକ୍ୟୁ ପାଇଯିବ, ଯେଉଁଟାକି ଆପଣ ନର୍ମାଲି କୁଇଜ୍ ଫର୍ମାଟ୍ରେ ସବୁତକ କୋଶ୍ଚିନ୍ସ ଆସିବ। ତା ସହିତ ମନେ ରଖିବେ ସବୁତକ PDF ବି ଆଭେଲେବଲ୍ ଥିବ। ଯେତେ ବି ମୁଁ କୁଇଜ୍ କଣ୍ଡକ୍ଟ କରିବି, ଯେତେ ବି ମୁଁ ମୋକ୍ ଟେଷ୍ଟ ଦେବି, ଯେତେ ବି ଆପଣ ଯାହା ବି ପ୍ରୋଭାଇଡ୍ କରିବି, ସବୁତକର PDF ଆଭେଲେବଲ୍ ଥାଏ। ସେଥିପାଇଁ ଆପଣ ଯେବେ ବି ଏ ଭିଡ଼ିଓ ଦେଖୁଛନ୍ତି, ଯେବେ ବି ଜଏନ୍ କରିବେ, ସବୁତକ ମ୍ୟାଟେରିଆଲ ସବୁତକ କଣ୍ଟେଣ୍ଟ ଆପଣ ପାଇପାରିବେ। ମନେ ରଖିବେ ଇଂଲିଶ ପାଇଁ ଡେଲି 40 କୋଶ୍ଚିନ୍ ଚାଲିଛି, କମ୍ପ୍ୟୁଟର ପାଇଁ 40 କୋଶ୍ଚିନ୍, ଓଡ଼ିଆ ପାଇଁ 40 କୋଶ୍ଚିନ୍, ଜିକେ ପାଇଁ 40 କୋଶ୍ଚିନ୍, ଜେନେରାଲ ସାଇନ୍ସର ବି 40 କୋଶ୍ଚିନ୍ ଚାଲିଛି। ତା ସହିତ ମ୍ୟାଥ୍ର ବି 20 କୋଶ୍ଚିନ୍ ଆଭେଲେବଲ୍ କରାଯାଉଛି ସେଠି। ତା ସହିତ ଆପଣଙ୍କର ଏଲ୍ଆଇ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ପାଇଁ ଆପଣଙ୍କର ଯେଉଁ ରହିଲା 10 ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ, ଆର୍ଆଇ ଏଆର୍ଆଇ ଅମିନୋ ଏସ୍ଏଫ୍ଏସ୍ ପାଇଁ 15 ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ତା ସହିତ ସେ ଗ୍ରୁପ୍ରେ ପ୍ରିଭିୟସ୍ର କୋଶ୍ଚିନ୍ ସବୁତକ PDF ଅଛି, ଯେମିତି 4200 ପ୍ରିଭିୟସ୍ର କୋଶ୍ଚିନ୍ PDF ଆଭେଲେବଲ୍ ଅଛି, ଯେଉଁଟାକି ଇଂଲିଶ୍ର 1500 କୋଶ୍ଚିନ୍, ଓଡ଼ିଆର 900 କୋଶ୍ଚିନ୍, କମ୍ପ୍ୟୁଟର 1400 କୋଶ୍ଚିନ୍, ଟ୍ରାନ୍ସଲେସନ୍ର 400 କୋଶ୍ଚିନ୍, ଏ ସବୁତକର PDF ସେ ଗ୍ରୁପ୍ରେ ହିଁ ଆଭେଲେବଲ୍ ଅଛି। ଆପଣ ଜଏନ୍ କଲା ପରେ ଆସେସ୍ କରିପାରିବେ। ବସ୍ ମୁଁ ଗ୍ରୁପ୍ ଦେଖିଦେଉଛି, ଗୋଟେ ବେସିକ୍ ଆଇଡିଆ ପାଇଯିବେ। ତାପରେ ଗ୍ରୁପ୍ରେ କେମିତି ଜଏନ୍ କରିବି ମୁଁ କହିଦେଉଛି। ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଜଏନ୍ କରିବେ, ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଅଲରେଡି ମୋର କୌଣସି ବ୍ୟାଚ୍ ନଥିଲେ, ସେମାନଙ୍କ ପାଇଁ 135 ରୁପିଜ୍ ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟ୍ୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନ୍ସଟ୍ ଦେଇଦେବେ, ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପ୍ରେ ଜଏନ୍ କରିବେ। ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ ହେଇଥିଲେ, PO ହେଇଗଲା, ଏଏସ୍ଓ ହେଇଗଲା, CGL ହେଇଗଲା, ଓଡ଼ିଶା ପୋଲିସ, କୌଣସି ବ୍ୟାଚ୍ ହେଇଥିଲେ, ଆପଣଙ୍କ ପାଇଁ 99 ରୁପିଜ୍ ରହିବ। ଡାଇରେକ୍ଟଲି ଏ ଯେଉଁ ନମ୍ବର ଦେଖୁଛନ୍ତି, ଆପଣ ଯେଉଁ ଜାଣିଥିବେ, ଏ ନମ୍ବର ଡାଇରେକ୍ଟଲି ପେ କରିକି ସ୍କ୍ରିନ୍ସଟ୍ ଦେଇଦେବେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଜଏନ୍ କରିଦେବି। ବସ୍ ଗ୍ରୁପ୍ ଦେଖେଇଦେଉଛି, ଆଜି ଆପଣଙ୍କର ମୋକ୍ ଟେଷ୍ଟ 1 ପବ୍ଲିସ୍ ହେଇଛି, କାହାର ଆପଣଙ୍କର ଆପଣଙ୍କର ଯେଉଁ ଆପଣଙ୍କର ଏଲ୍ଆଇ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡର ମୋକ୍ ଟେଷ୍ଟ ପବ୍ଲିସ୍ ହେଇଛି, ବାସ୍ ମୁଁ ତାକୁ ଦେଖେଇଦେବି। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି, ଗ୍ରୁପ୍ରେ ଅଲରେଡି 5300+ ପିଲା ଗ୍ରୁପ୍ରେ ଆଭେଲେବଲ୍ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ ଏମିତି କୁଇଜ୍ ଆସିବ, ଓଡ଼ିଆ ଇଂଲିଶ ସବୁତକ କୁଇଜ୍ ଆସିବ, କୁଇଜ୍କୁ ଆଟେଣ୍ଡ କରିବେ, କୁଇଜ୍ ଆଟେଣ୍ଡ ପରେ ସବୁତକର PDF ଆଭେଲେବଲ୍ ହେଇଯିବ। ତାପରେ ନେକ୍ସଟ ଡେ କ'ଣ ସିଡ୍ୟୁଲ୍ ଥିବ ଏଇଟା ମେନ୍ସନ୍ କରାଯିବ। ଓକେ, ଯେମିତି ଆଜି ମୋକ୍ ଟେଷ୍ଟ ଥିଲା, ତ ଡେଫିନେଟ୍ ପିଲାମାନେ ଆଟେଣ୍ଡ କରିଦେଇଥିବେ ମୋକ୍ ଟେଷ୍ଟକୁ। ମୋକ୍ ଟେଷ୍ଟ ବସ୍ PDFକୁ ଆପଣ ଡାଉନଲୋଡ୍ କରିଦେବେ, ମୋକ୍ ଟେଷ୍ଟର ଫର୍ମାଟ୍ କିଛି ଏଇଭଳି ଆପଣ ପାଇଯିବେ, ମୋକ୍ ଟେଷ୍ଟ ଆପଣ ଏମିତି ଦେଇପାରିବେ। ମୋକ୍ ଟେଷ୍ଟ ନମ୍ବର 1 ଯେମିତି ପୁରା କୋଶ୍ଚିନ୍ ଆପଣ ରହିବ, ସବୁତକ ଆପଣ 150 କୋଶ୍ଚିନ୍ ରହିବ। ଫାର୍ଷ୍ଟ ଆପଣଙ୍କର ଇଂଲିଶ, ତାପରେ ଆପଣ କମ୍ପ୍ଲିଟ୍ ଏୟାର ଓଡ଼ିଆ ପାଇଯିବେ, ଓଡ଼ିଆ ବି ଆପଣ କମ୍ପ୍ଲିଟ୍ ଏୟାର ରହିବ। ସବୁତକ ଆପଣ 150 କୋଶ୍ଚିନ୍ ପୁରା ଲାଷ୍ଟକୁ କମ୍ପ୍ୟୁଟର ଯାଇ ଅଛି, ଆପଣ ଆରାମସେ ଏୟାର ଆଟେଣ୍ଡ କରିପାରିବେ 150 କୋଶ୍ଚିନ୍କୁ। ବୁଝିଗଲେ, ଏ ସବୁତକ ମୋକ୍ ଟେଷ୍ଟ ଆପଣ କେଉଁଠି ପାଇବେ? ଟେଲିଗ୍ରାମ ବ୍ୟାଚ୍ରେ ପାଇବେ। ଏ ଗ୍ରୁପ୍ରେ ଅଲରେଡି ଯେତେ ସବୁ ମୁଁ PDF ପ୍ରୋଭାଇଡ୍ କରିଛି, ସବୁତକ ଫାଇଲ୍ ଫର୍ମାଟ୍ରେ ଅଛି। ଯେତେ ସବୁ ଦେଖୁଛନ୍ତି ସବୁତକ PDF ଆପଣ ଫାଇଲ୍ ଫର୍ମାଟ୍ରେ ପାଇଯିବେ। ଏଠି କ୍ଲିକ୍ କରିନେବେ, କ୍ଲିକ୍ କଲା ପରେ ଏ ଯେଉଁ 5300+ ପିଲା ଅଛନ୍ତି ଏ ଗ୍ରୁପ୍ରେ ଜଏନ୍ କଲା ପରେ, ଏଠି ଆପଣ ଆସିକି ଏଠି ଯାହା ବି PDF ଦରକାର ସବୁତକ ସର୍ଚ୍ଚ କରିବେ ପାଇଯିବେ। ଯେମିତି ଗୋଟେ ଚାପ୍ଟର ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, କ'ଣ କହିଲେ ଗୋଟେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଓକେ, ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସବୁ ଏକ୍ଜାମ୍ ଅଛି, ଦେଖିବେ କେତେଟା ପାର୍ଟ ପଡ଼ିଛି। ଏଠି ଅଲରେଡି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ସରି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖିପାରୁଥିବେ ଅଲରେଡି, ଏଥିରେ 4 ଆଉ 4 8 ପାର୍ଟ ଅଲରେଡି ପଡ଼ିଯାଇଛି। ଆପଣ ଯେଉଁଟା କୁଇଜ୍ ଚାହିଁବେ ଆଟେଣ୍ଡ କରିପାରିବେ, PDF ବି ଡାଉନଲୋଡ୍ କରି ଦେଖିପାରିବେ। କୌଣସି ଚାପ୍ଟର ଦରକାର ଆଦରେ ସର୍ଚ୍ଚ କରିକି ଆପଣ ଡେଫିନେଟ୍ଲି ପାଇଯିବେ। ତା ସହିତ ଡେଲି ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ସ ଆଭେଲେବଲ୍ ହେଉଛି, ଆପଣ ପ୍ରାକ୍ଟିସ୍ କରିପାରିବେ। ପ୍ରିଭିୟସ୍ କୋଶ୍ଚିନ୍ସ ବି PDF ତା ଦେହରେ ଅଛି, ଆପଣ ସର୍ଚ୍ଚ କରିକି ଆରାମସେ ପାଇପାରିବେ। କିଛି ଡାଉଟ୍ ଥିବ ଦୟାକରି ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିବେ, ବେଟର୍ ହେବ। କଲ୍ କଲେ ଡିଫିକଲ୍ଟ ହେଉଛି ରିସିଭ୍ କରିବା ପାଇଁ, ଷ୍ଟାର୍ଟ କରିବା ବହୁତ କିଛି ହେଇଗଲାଣି, ଯେଉଁମାନଙ୍କୁ ଜଏନ୍ କରିବା ଥିବ ଜଏନ୍ କରିବେ। ଓକେ, ଏକ ନମ୍ବର କୋଶ୍ଚିନ୍ ଅଛି, ଦୟାକରି ଏକ ନମ୍ବର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ, ଆଉ ଟିକେ ଜଲ୍ଦି ଜଲ୍ଦି ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ବିକଜ୍ ସବୁତ କୋଶ୍ଚିନ୍ ନର୍ମାଲ ଇଜି ଅଛି ଆଉ ବେସିକ୍ ରୁଟ୍ ଅଛି। ମୁଁ ଆଶା କରୁଛି ଯେ 60 ଆଟ୍ଲିଷ୍ଟ ସମସ୍ତେ 55+ ଆଟେମ୍ପ୍ଟ ଆରାମସେ ଆର୍ କରିନେବେ। ଷ୍ଟାର୍ଟ କରିବା, ଯଦି ଭିଡ଼ିଓ ସ୍ପିଡ୍ ଲାଗିବ ସ୍ଲୋ କରିକି 0.75x ଦେଖିପାରିବେ। ଆଇ ଥିଙ୍କ୍ ଏକ ନମ୍ବର କୋଶ୍ଚିନ୍ ସମସ୍ତେ ଆନ୍ସର୍ ଦେଇସାରିଲେଣି। କମ୍ପ୍ୟୁଟରଟା ଗୋଟେ କ'ଣ, ସମସ୍ତେ ବେସିକ୍ କୋଶ୍ଚିନ୍ସ ପଡ଼ିଥିବେ। କମ୍ପ୍ୟୁଟରଟା ଗୋଟେ କ'ଣ, ଆପଣଙ୍କର ଗୋଟେ ମନିଟରିଂ ଡିଭାଇସ୍ ନୁହେଁ, ଗୋଟେ ଇନ୍ପୁଟ୍ ଡିଭାଇସ୍ ନୁହେଁ, ଗୋଟେ ଆପଣଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସ୍। କମ୍ପ୍ୟୁଟରଟା କ'ଣ, ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁ ମାଧ୍ୟମରେ ଆପଣ ବହୁତ କିଛି କାମ ନିଜର
ସବୁତକ ମନେ ରଖିଥିବେ, ଯେମିତି ସି ଇନଭେଣ୍ଟ କିଏ କରିଥିଲେ, ଆନାଲିଟିକାଲ ଇଞ୍ଜିନ୍ କିଏ ଇନଭେଣ୍ଟ କରିଥିଲେ, ଏ ସମସ୍ତଙ୍କର ଟିକେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ମନେ ରଖିଥିବେ। ଅଲରେଡି ଥିଓରିରେ ମୁଁ ବହୁତ ଜିନିଷ କହିଥିଲି। ଓକେ, ଫାଦର ଅଫ୍ କମ୍ପ୍ୟୁଟର ସମସ୍ତେ ଜାଣିଛନ୍ତି ଚାର୍ଲସ ବାବେଜ, ତ ଦୁଇ ନମ୍ବର ଅପ୍ସନ୍ ବି ଟୁ ଆଉଟ୍ ଅଫ୍ ଟୁ ସମସ୍ତଙ୍କର ଚାଲିଥିବ। ଦେଖନ୍ତୁ ବେସିକ୍ କ୍ୱେଶ୍ଚନ୍ ପିକ୍ କରିବାର ଇଣ୍ଟେନ୍ସନ୍ ଏହା ଯେ ଏକ୍ଜାମ୍ରେ ବେସିକ୍ କ୍ୱେଶ୍ଚନ୍ ସେମାନେ ପିକ୍ କରୁଛନ୍ତି, ମୋତେ ହିଁ ବେସିକ୍ କ୍ୱେଶ୍ଚନ୍ ପିକ୍ କରିବା ପାଇଁ ପଡ଼ିବ। ହଁ, ଲାଷ୍ଟ ମୋମେଣ୍ଟ ଯେତେବେଳେ ଆପଣ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ସରିବ ସେଇ ଟାଇମ୍ରେ ମୁଁ ଆଡ଼ଭାନ୍ସର କିଛି କ୍ୱେଶ୍ଚନ୍ ରଖିଥିବି, ସେଥିପାଇଁ ବ୍ୟସ୍ତ ହେବେନି। ଓକେ, ତିନିଟା କ୍ଲାସ୍ରୁ ଦୁଇଟା ଆପଣଙ୍କର ବେସିକ୍ ରହିବ, ଗୋଟେ ଆଡ଼ଭାନ୍ସ ରହିବ। ଓକେ, ତିନି ନମ୍ବର କ୍ୱେଶ୍ଚନ୍ ଅଛି, ତିନି ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଫାଷ୍ଟ ମାଇକ୍ରୋ ପ୍ରୋସେସର, ଆପଣ ଜାଣିଛନ୍ତି ଫାଷ୍ଟ ମାଇକ୍ରୋ ପ୍ରୋସେସର କେବେ ମନେଗଲା, 1971। ତ ଏଇଟା କେଉଁ ଜେନେରେସନ୍ ଅଛି, ଆଇ ଥିଙ୍କ ସମସ୍ତେ ଜାଣିଥିବେ। ଏଇଟା ଆପଣଙ୍କର କେଉଁ ଜେନେରେସନ୍ ଆସିବ, ଫୋର୍ଥ ଜେନେରେସନ୍ ଆସିଯିବ। ଓକେ, ମାଇକ୍ରୋ ପ୍ରୋସେସର, ଓକେ, ୱାଜ୍ ଡେଭଲପ୍ ବାଇ କାହା ଦ୍ୱାରା, ଆପଣଙ୍କର ମନେ ରଖିବେ। ଫାଷ୍ଟ ଆପଣଙ୍କ ମାଇକ୍ରୋ ପ୍ରୋସେସର ଡେଭଲପ୍ କିଏ କରିଥିଲେ, ଇଣ୍ଟେଲ୍ ଦ୍ୱାରା ହେଇଥିଲା। କାହା ଦ୍ୱାରା ହେଇଥିଲା, ଇଣ୍ଟେଲ୍ ଦ୍ୱାରା ହେଇଥିଲା। ସିମ୍ପଲ୍ କ୍ୱେଶ୍ଚନ୍ ସାର୍ ଡାଇରେକ୍ଟଲି ମାରିକି ପଳେଇବ। ଓକେ, ତାପରେ ସେ ଚାରି ନମ୍ବର କ୍ୱେଶ୍ଚନ୍ ଅଛି, ଚାରି ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ପର୍ସନାଲ କମ୍ପ୍ୟୁଟର, ଓକେ, ପର୍ସନାଲ କମ୍ପ୍ୟୁଟରକୁ ଆପଣ ଆଉ କ'ଣ କହିପାରିବେ? ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି ପର୍ସନାଲ କମ୍ପ୍ୟୁଟର ଏଇ ଅପ୍ସନ୍ କେଉଁଟା, ସି ଆଉ ଡି ଭିତରେ କନଫ୍ୟୁଜ୍ ହେଇଯାନ୍ତି। ପ୍ରାୟ ପିଲା ଭାବନ୍ତି ସାର୍ ପର୍ସନାଲ କମ୍ପ୍ୟୁଟରକୁ ବୋଧେ ମିନି କମ୍ପ୍ୟୁଟର କୁହାଯାଏ, କିଛି ପିଲା ଭାବନ୍ତି ପର୍ସନାଲ କମ୍ପ୍ୟୁଟରକୁ ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ମନେ ରଖିବେ ପର୍ସନାଲ କମ୍ପ୍ୟୁଟରକୁ ଆପଣ କ'ଣ କହିଯାଏ, ମାଇକ୍ରୋ କମ୍ପ୍ୟୁଟର ବୋଲି କୁହାଯାଏ। କ'ଣ କହିଲେ ଆପଣଙ୍କର, ମାଇକ୍ରୋ କମ୍ପ୍ୟୁଟର କୁହାଯାଏ, ମିନି କମ୍ପ୍ୟୁଟର ମାରିବେନି। ମନେ ରଖିବେ ମାଇକ୍ରୋଠୁ କ'ଣ କହିଲି, ମାଇକ୍ରୋଠୁ ଟିକେ ବଡ଼ ଥାଏ କି ଆପଣଙ୍କର ମିନି ଥାଏ। ଓକେ, ଏଇଟା ଟିକେ ମନେ ରଖନ୍ତୁ। ଓକେ, ମାଇକ୍ରୋ ସବୁଠୁ ଛୋଟ, ସେଥିପାଇଁ ଆମେ ପର୍ସନାଲ କମ୍ପ୍ୟୁଟରକୁ ଆପଣ କହିପାରିବେ କ'ଣ, ମାଇକ୍ରୋ କମ୍ପ୍ୟୁଟର କହିବେ। ତାକୁ ମିନି କମ୍ପ୍ୟୁଟର କାଟାଗୋରି ଜମା ବି ଆଣିବେନି, ପିଲା ଏଠି ମିଷ୍ଟେକ୍ କରି ପଳାନ୍ତି। ଆଉ ମେନ୍ ଫ୍ରେମ୍ ମନେ ରଖିବେ ତାଠୁ ଟିକେ ବଡ଼ ଆସେ, ତାପରେ ସୁପର ବି ତାଠୁ ବଡ଼ ଥାଏ, ବୁଝିଗଲେ ସମସ୍ତେ। ଏକ୍ସପେନ୍ସିଭ୍ରେ ଆପଣ କହିପାରିବେ କି ଏସବୁ ଜିନିଷରେ ଆପଣଙ୍କ ମାଇକ୍ରୋ ସବୁଠୁ ଆପଣ ଛୋଟ ଆସେ। ଓକେ, ନେଇଯିବା ପାଞ୍ଚ ନମ୍ବର କ୍ୱେଶ୍ଚନ୍କୁ ଡିଲ୍ କରିବା। ଦେଖିଲେ ପାଞ୍ଚ ନମ୍ବର କ୍ୱେଶ୍ଚନ୍ ବି ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଦ ମ୍ୟାନ୍ ହୁ ବିଲ୍ଡ ଦ ଫାଷ୍ଟ ମେକାନିକାଲ କାଲକୁଲେଟର, ଏଇଟା ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ଫାଷ୍ଟ ମେକାନିକାଲ କାଲକୁଲେଟର କିଏ ଆପଣଙ୍କ ବନେଇଥିଲେ? ଡେଫିନେଟ୍ ଆପଣ କିଏ ପାସ୍କାଲ ବନେଇଥିଲେ। ଓକେ, ଅପ୍ସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର୍ ହେବ। ଆବାକସ୍ ନୁହଁ ୟାର, ଆବାକସ୍ କଥା ସେ ଏଇଠି କହିନି, ଆପଣଙ୍କର କ'ଣ ହେଇଛି, ନେପିଅର ବୋନ୍ସ ବି ନୁହଁ, ଚାର୍ଲସ ବାବେଜ୍ ନୁହଁ, ଆପଣଙ୍କ ପାସ୍କାଲ, ଆପଣଙ୍କର ଫାଷ୍ଟ ମେକାନିକାଲ କାଲକୁଲେଟର କାହା ଦ୍ୱାରା ବନାଇଥିଲା, ପାସ୍କାଲ ଦ୍ୱାରା ବନାଇଥିଲା। ବାସ୍ ଏତିକି ମନେ ରଖନ୍ତୁ, ଏକ୍ଜାମ୍ରେ ପଢ଼ିଲେ ଡାଇରେକ୍ଟଲି ଆର୍ କରିକି ପଢ଼ିବେ। ପାଞ୍ଚ ନମ୍ବର ସାରା ନେଇଛି, ଏବେ ଛଅ ନମ୍ବରକୁ ଯିବା। ଛଅ ନମ୍ବର ବି ଟିକେ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଇନପୁଟ ଆଉଟପୁଟ ପ୍ରୋସେସିଂ ଡିଭାଇସ୍, ଓକେ, ଗ୍ରୁପ୍ ଟୁଗେଦର ପ୍ରେଜେଣ୍ଟ। ତ ଯାହା ବି ଆପଣଙ୍କ ଇନପୁଟ ହେଲା, ଆଉଟପୁଟ ହେଲା, ଆପଣଙ୍କର ପ୍ରୋସେସିଂ ହେଲା, ଏସବୁ ତ ଗ୍ରୁପ୍ ହେଇଗଲେ, ଏଇଟା କେଉଁଠି ଆପଣ କାମ କରିପାରିବେ? ତ ଡେଫିନେଟ୍ ଏ ଗୋଟେ ଏ ଗ୍ରୁପ୍କୁ ଆପଣ କ'ଣ କହିଯାଏ, କମ୍ପ୍ୟୁଟର ଗୋଟେ ସିଷ୍ଟମ କୁହାଯାଏ। କ'ଣ କହିଲି, କମ୍ପ୍ୟୁଟର ଗୋଟେ ସିଷ୍ଟମ, ମୋବାଇଲ ଡିଭାଇସ୍ ନୁହଁ, ଇନଫର୍ମେସନ୍ ପ୍ରୋସେସିସ୍ ନୁହଁ, ସର୍କିଟ ବୋର୍ଡ କି ମଦର ବୋର୍ଡ କିଛି ମାରିବେନି, ଆପଣଙ୍କ କମ୍ପ୍ୟୁଟର ସିଷ୍ଟମ। ବିକଜ୍ ଗୋଟେ କମ୍ପ୍ୟୁଟର ସିଷ୍ଟମ ପାଖରେ କ'ଣ ଇନପୁଟ ହେଇପାରିବ, ଆଉଟପୁଟ ହେଇପାରିବ, ତା ସହିତ ପ୍ରୋସେସିଂ ବି ସେ କରିପାରିବ। ତ ସିମ୍ପଲ ଆନ୍ସର ଥିଲା, ଆଇ ଥିଙ୍କ ଛଅ ନମ୍ବର ଅପ୍ସନ୍ କେଉଁଟା, ଡି ସମସ୍ତେ ତ ପିକ୍ କରିଦେଇଥିବେ। ନେକ୍ସଟ ଆମେ ସାତ ନମ୍ବରକୁ ଯିବା, ସାତ ନମ୍ବର ଟିକେ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। କମ୍ପ୍ୟୁଟର ପାଖରେ କ'ଣ କ'ଣ ଥାଏ ଆମେ ଜାଣିଛେ, କମ୍ପ୍ୟୁଟର ପାଖରେ ଗୋଟେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଯେଉଁଟାକି ସିପିୟୁ ଥାଏ, ଆଉ କଣ୍ଟ୍ରୋଲ ୟୁନିଟ୍ ବି ସେଥିରେ ଆଭେଲେବୁଲ ଥାଏ। ତା ସହିତ କମ୍ପ୍ୟୁଟର ପାଖରେ କ'ଣ ଥାଏ, ମେମୋରି ଡେଫିନେଟ୍ଲି ଥିବ, ଏଇଟା ତ ନର୍ମାଲ କଥା। ତା ସହିତ ଇନପୁଟ ଆଉଟପୁଟ ଡିଭାଇସେସ୍ ବି ଆପଣଙ୍କ କମ୍ପ୍ୟୁଟର ପାଖରେ ଥାଏ। ଇନପୁଟ ମାଧ୍ୟମରେ ତ ଗୋଟେ ୟୁଜର ତାର ଜିନିଷ ଯାହା ଦେବା ପାଇଁ ଯାଉଛି କମ୍ପ୍ୟୁଟରକୁ ଦେଇପାରିବ ନା, ଆଉଟପୁଟ ମାଧ୍ୟମରେ ସେ ଯାହା ଦେଖିବାର ଅଛି ତାକୁ ଦେଖିପାରିବ, ବୁଝିଗଲେ ନା। ସାତ ନମ୍ବର ଇଜି ଥିଲା ଅପ୍ସନ୍ ଆପଣଙ୍କ ଗୋଟେ ଡି ରାଇଟ୍ ଆନ୍ସର୍। ମାନେ ଆମେ ଆଠ ନମ୍ବରକୁ ଯିବା, ଆଠ ନମ୍ବର ବି ଟିକେ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। କମ୍ପ୍ୟୁଟର କରିପାରେ କ'ଣ କରିପାରେ, ଗ୍ୟାଦର୍ସ ଡାଟା। କ'ଣ କହିଲି, କମ୍ପ୍ୟୁଟର ଗ୍ୟାଦର୍ସ ଡାଟା, ମାନେ ତାକୁ ଯଦି ଆମେ କିଛି ଦେବା ସେ ତାକୁ ରଖିପାରିବ, ତାକୁ କହନ୍ତି ନା ଗ୍ୟାଦର୍ ଡାଟା। ଓକେ, ହୁଇଚ୍ ମିନ୍ସ ଦ୍ୟାଟ୍ ଦେ ଆଲାଉ ୟୁଜର୍ ଟୁ ଡାଟା। ତ ଡେଫିନେଟ୍ଲି ୟୁଜର୍ ଏଠି କ'ଣ କରିପାରିବ, ୟୁଜର୍ ଡାଟା ଦେଇପାରିବ, ସରିଲା କଥା, ସିମ୍ପଲ୍ କଥା। ତ ଡାଟା ଦେବାକୁ ଆମେ କ'ଣ କହିବା, ପ୍ରେଜେଣ୍ଟ ନୁହଁ, ଆଉଟପୁଟ୍ ନୁହଁ, ଷ୍ଟୋର୍ ନୁହଁ, ଇନପୁଟ୍ ବୋଲି କହାଯାଏ। ଡାଟା ଆପଣ ଯଦି ଦେବେ କୌଣସି ଗୋଟେ ସିଷ୍ଟମକୁ, ତାକୁ ଆପଣ କ'ଣ କହିବେ, ଇନପୁଟ୍ ବୋଲି କହିବେ। ଇଜି ଥିଲା ୟାର ଆଠ ନମ୍ବର ଅପ୍ସନ୍ କେଉଁଟା, ବି ରାଇଟ୍ ଆନ୍ସର ହେଲା, ଆଶା କରୁଛି ପିକ୍ କରିଦେଇଥିବେ। ନେଇଛି ନଅ ନମ୍ବରକୁ ଯିବା, ନଅ ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁତକ ବେସିକ୍ ମାନେ ଜିରୋ ଲେବୁଲର କ୍ୱେଶ୍ଚନ୍ ଅଛି, ଆଶା କରୁଛି ସମସ୍ତେ ଆନ୍ସର ଦେଇପାରୁଥିବେ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା, ଡ୍ୟାସ୍ ଇଜ୍ ପ୍ରୋସେସ୍ ବାଇ ଦ କମ୍ପ୍ୟୁଟର ଇନ୍ଟୁ ଇନଫର୍ମେସନ୍। ସେ କହୁଛି କେଉଁ ଜିନିଷଟା ପ୍ରୋସେସ୍ ହେଇକି କମ୍ପ୍ୟୁଟର ତାକୁ ଇନଫର୍ମେସନ୍ରେ କନଭର୍ଟ କରିଥିବ। ଡେଫିନେଟ୍ ଆପଣ କ'ଣ କରିପାରିବେ, ଆପଣ ଯେତେବେଳେ ଇନପୁଟ୍ରେ କ'ଣ ଦେବେ, ଡାଟା ଦେବେ। କ'ଣ କହିଲେ, ଡାଟା ଗୋଟେ ର ଡାଟା ଯାହାକୁ କୁହନ୍ତି। ଓକେ, ର ଡାଟା ଇଜ୍ ପ୍ରୋସେସ୍ ବାଇ ଦ କମ୍ପ୍ୟୁଟର, ଯେଉଁଟା କମ୍ପ୍ୟୁଟର ଦ୍ୱାରା ପ୍ରୋସେସ୍ ହୁଏ, ପରେ ସେଇଟା ଇନଫର୍ମେସନ୍ରେ କନଭର୍ଟ ହେଇଯାଏ। ଓକେ, ଏଇଟା ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ନଅ ନମ୍ବର କେଉଁଟା ରାଇଟ୍ ଆନ୍ସର୍ ହେବ, ଅପ୍ସନ୍ ଆପଣଙ୍କ ଗୋଟା ଡି ରାଇଟ୍ ଆନ୍ସର୍ ହେବ। ନାହିଁ, ସେ ଏବେ ଦଶ ନମ୍ବରକୁ ଯିବା, ବିକଜ୍ ଇଜି କ୍ୱେଶ୍ଚନ୍ ଅଛି, ଆମେ ଜମା ବି ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍କୁ ଡିଲ୍ କରିବା। ଓକେ, ସେ କହୁଛି କୌଣସି ଗୋଟେ ଡାଟା ପ୍ରୋସେସ୍ ହେଇସାରିଛି, ଇଜ୍ ରିଟ୍ରାଏ ଫ୍ରମ୍ କମ୍ପ୍ୟୁଟର ୱିଥ୍ ଦ ହେଲ୍ପ ଅଫ୍। ଓକେ, ଫାର୍ଷ୍ଟ କଥା, ଏଠି ପ୍ରାୟ ପିଲା ଫସିଯିବେ। ଦେଖନ୍ତୁ, ଫାର୍ଷ୍ଟ ପଢ଼ିବା ପାଇଁ ପଡ଼ିବ ପ୍ରୋସେସ୍ ଡାଟା, ମାନେ ଡାଟା ଅଲରେଡି ଡାଟାର ଉପରେ କାମ ଆମେ ଶେଷ କରିଦେଇଛୁ। ଓକେ, ଇଜ୍ ରିଟ୍ରାଏ, ରିଟ୍ରାଏ ମାନେ ତାକୁ ମଗାଯାଉଛି, ଆଉଥରେ କିଛି ଗୋଟେ କାମର ଦରକାର ଥିବ, ସେଥିପାଇଁ ତାକୁ ମଗାଉଛି। ରିଟ୍ରାଏ ଫ୍ରମ୍ ଦ କମ୍ପ୍ୟୁଟର ୱିଥ୍ ଦ ହେଲ୍ପ ଅଫ୍, ମନେ ରଖିବେ ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଆମେ ତାକୁ ମଗାଇ ପାରିବା। କ'ଣ କହିଲି, ଆଉଟପୁଟ୍ ଡିଭାଇସ୍ ଦ୍ୱାରା ତାକୁ ଆମେ ରିକଲ୍ କରିପାରିବା, ଇନପୁଟ୍ ନୁହଁ ୟାର,
ଇନପୁଟ୍ ଡିଭାଇସ୍ ନୁହଁ, ସିପିୟୁ ନୁହଁ, ରାମ୍ ନୁହଁ, ଆପଣଙ୍କ ଆଉଟପୁଟ୍ ଡିଭାଇସ୍ ଦ୍ୱାରା କୌଣସି ଗୋଟେ ପ୍ରୋସେସ୍ ଡାଟାକୁ, ଯଦି ମୁଁ ଗୋଟେ ପ୍ରୋସେସ୍ ଡାଟାକୁ ଷ୍ଟୋର୍ କରିକି ଗୋଟେ ମେମୋରିରେ ରଖିଦେଇଥିବି, ତ ମେମୋରିକୁ ଆମେ ଆଣିକି ତାକୁ ୟୁଜ୍ କରିପାରିବା, ତାକୁ ହିଁ କୁହାଯାଏ କ'ଣ ରିଟ୍ରାଇଭ୍ ଫ୍ରମ୍ କମ୍ପ୍ୟୁଟର ଆପଣ କହିପାରିବେ, ତ ଆପଣ ଆଉଟପୁଟ୍ ସହିତ ଯିବେ। ଆଶା କରୁଛି ପ୍ରାଇଭେଟ୍ ଆଇଡି କିଛି ଅଧା ପିଲା ମିଷ୍ଟେକ୍ କରିଦେଇଥିବେ, ଏମିତି ମିଷ୍ଟେକ୍ କରିବେନି, କୋଶ୍ଚିନ୍ସକୁ ପଢ଼ିବେ, ଆଉଟପୁଟ୍ ଡାଟାକୁ ଆମେ କ'ଣ କରିକି ଆଣିକି ରିଟ୍ରାଇଭ୍ କରିପାରିବା, ପ୍ରୋସେସ୍ ଡାଟା ଗୁଡ଼ା ଅଲରେଡି ହେଇସାରିଥିବ। ଓକେ, 10 ଏ ରହିଲା ନେକ୍ସଟ୍, ଏବେ 11 ଯିବା। 11 ବି ଟିକେ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରୁ। ଆଇ ଥିଙ୍କ୍ ସମସ୍ତେ ଜାଣିଥିବେ, ଆପଣ ଜାଣିଥିବେ କ'ଣ ଇନଫର୍ମେସନ୍ ଅନ୍ ଏ କମ୍ପ୍ୟୁଟର ଇ ଷ୍ଟୋର, ଗୋଟେ କମ୍ପ୍ୟୁଟରରେ ଇନଫର୍ମେସନ୍ ଷ୍ଟୋର୍ କେମିତି ହୁଏ ସମସ୍ତେ ଜାଣିଛନ୍ତି। ଆପଣଙ୍କର କ'ଣ ଆନାଲଗ୍ ଫର୍ମରେ ଜମା ବି ଷ୍ଟୋର୍ ହୁଏନି, ଆପଣଙ୍କ ଡିଜିଟାଲ ଫର୍ମରେ ଷ୍ଟୋର୍ ହୁଏ। କ'ଣ କହିଲି, ଇନଫର୍ମେସନ୍ ଅଫ୍ ଏ କମ୍ପ୍ୟୁଟର ଷ୍ଟୋର୍ କେଉଁଥିରେ ହୁଏ, ଆପଣ ଡିଜିଟାଲ ଫର୍ମ ହୁଏ। ତ 11 ଅପ୍ସନ୍ ଆପଣଙ୍କୁ ଗୋଟା ବି ରାଇଟ୍ ଆନ୍ସର୍ ନେଇ ଯାଅ। 12 ଯିବା, 12 ବି ଟିକେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଦ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଇନଫର୍ମେସନ୍, କ'ଣ କହିଲି, ଦ ସ୍ମଲେଷ୍ଟ ୟୁନିଟ୍ ଅଫ୍ ଇନଫର୍ମେସନ୍ ଏ କମ୍ପ୍ୟୁଟର କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଆଣ୍ଡ ପ୍ରୋସେସ୍ ଇଜ୍ ନୋନ୍ ଆଜ୍, ସେ କହୁଛି ସବୁଠୁ ଛୋଟ। ତ ଡେଫିନେଟ୍ ଆମେ ଜାଣିଛୁ କ'ଣ, ସବୁଠୁ ଛୋଟ ହେଉଛି ବିଟ୍, ତାପରେ ଆପଣଙ୍କର ଆସିଯିବ ବାଇଟ୍ ହେଇଯିବ, ତାପରେ ଆପଣଙ୍କର ଏମ୍ବି ଚାଲିବ। ଓକେ, ଡିଜିଟ୍ କିଛି ନଥାଏ। ଓକେ, ତାପରେ ଆପଣଙ୍କ ହବ ଫାର୍ଷ୍ଟ ବିଟ୍, ତାପରେ ବାଇଟ୍, ତାପରେ ଆପଣ ମେଗାବାଇଟ୍ ଆସିବ, ତାପରେ କିଲୋବାଇଟ୍ ମେଗାବାଇଟ୍ ସବୁ ଏମିତି ଅଛି ମେମୋରୀ ହାଇରାର୍କିରେ, ଏଇଟା ଆପଣ ପଢ଼ିଥିବେ। ଓକେ, ମନେଥିବେ ସବୁଠୁ ଛୋଟ ଏଇଟା 12 କେଉଁଟା ରାଇଟ୍ ଆନ୍ସର ହବ, ଅପ୍ସନ୍ ଆପଣଙ୍କ ଗୋଟା ଡି ରାଇଟ୍ ଆନ୍ସର ଆସିବ। ଆଶା କରୁଛି 12 ତ ସମସ୍ତେ ଚାଲିଥିବେ, ଗୋଟେ କ୍ୱେଶ୍ଚନ ଛାଡ଼ିଲେ ଚଳିବ, 12-11 ତ ଡେଫିନେଟ୍ଲି ସମସ୍ତେ ଚାଲିଥିବେ। ଓକେ, ନେକ୍ସଟ୍ ଯିବା, 13 ଯିବା, 13 କ୍ୱେଶ୍ଚନ୍ ବି ଟିକେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିଆ ଶିଖୁଛି, ଏନି କମ୍ପୋନେଣ୍ଟ ଅଫ୍ ୟୋର୍ କମ୍ପ୍ୟୁଟର କ୍ୟାନ୍ ସି ଆଣ୍ଡ ଟଚ୍। ଯଦି ଆପଣ କୌଣସି ଗୋଟେ କମ୍ପୋନେଣ୍ଟ, ମାନେ କମ୍ପ୍ୟୁଟର ଯେଉଁ ବି କମ୍ପୋନେଣ୍ଟକୁ ଆପଣ ଦେଖିପାରୁଛନ୍ତି ତା ସହିତ ଟଚ୍ କରିପାରୁଛନ୍ତି, ତାକୁ କ'ଣ କହୁଛନ୍ତି, ତ ଡେଫିନେଟ୍ ଆପଣ ହାର୍ଡୱେୟାର କୁହାଯିବ। ସଫ୍ଟୱେୟାରକୁ ତ ଆମେ ଦେଖିପାରିବାନି, କିଟାକୁ ଟଚ୍ ବି କରିପାରିବାନି। ତାକୁ ମନେଥିବେ ପେରିଫେରାଲ ଡିଭାଇସ୍ ମାରିବେନି, ସଫ୍ଟୱେୟାର ମାରିବେନି, ଷ୍ଟୋରେଜ୍ରୁ, ତାକୁ ଆମେ କ'ଣ କହିବା, ହାର୍ଡୱେୟାର। ଫିଜିକାଲ ପାର୍ଟ ଅଫ୍ ଏ କମ୍ପ୍ୟୁଟରକୁ ବି ଆପଣ କ'ଣ କହୁଛେ, ହାର୍ଡୱେୟାର ବୋଲି ଆପଣଙ୍କର କୁହାଯାଏ। ଆଶା କରୁଛି 13 ଡି ତ ସମସ୍ତେ ଡିଲ୍ କରିଦେଇଥିବେ। ନେଇ ଯିବା 14 ଯିବା, 14 ଟିକେ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ସେମ୍ କ୍ୱେଶ୍ଚନ୍, ବସ୍ କ୍ୱେଶ୍ଚନ୍କୁ ବୁଲେଇ ଦେଇଛି, ନନ୍ ଫିଜିକାଲ ପାର୍ଟ। କ'ଣ କହିଲି, ନନ୍ ଫିଜିକାଲ କମ୍ପୋନେଣ୍ଟ ଅଫ୍ କମ୍ପ୍ୟୁଟରକୁ ସଫ୍ଟୱେୟାର କୁହାଯାଏ, ମାନେ ଆମେ ତାକୁ ଦେଖିପାରିବାନି କି ଟଚ୍ କରିପାରିବା। ଆପଣ କହିବେ ମୁଁ ଆଣ୍ଟିଭାଇରସ୍ଟା ଦେଖି ଆଣ୍ଟିଭାଇରସ୍ଟା ଟଚ୍ କରିପାରିବି, ଫିଲ୍ କରିପାରିବି, ଜମା ବି ଆନୁ, ତ ଆମେ ତାକୁ କ'ଣ କହିବା, ସଫ୍ଟୱେୟାର ବୋଲି କହିବା। ଇଜି କ୍ୱେଶ୍ଚନ୍ ଥିଲା, ଆଇ ଥିଙ୍କ୍ ଡିଲ୍ କରିଦେଇଛି। ନେଇ ଯିବା 15 କ୍ୱେଶ୍ଚନ୍ ଆସିଲା, 15 କ୍ୱେଶ୍ଚନ୍ ଟିକେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ 15 କ୍ୱେଶ୍ଚନ୍, ସେ ଆପଣ କ'ଣ କହୁଛି, ସେ କହୁଛି କମ୍ପ୍ୟୁଟର ୟୁଜ୍ ନମ୍ବର ସିଷ୍ଟମ। ଡେଫିନେଟ୍ କମ୍ପ୍ୟୁଟର ଗୋଟେ ନମ୍ବର ସିଷ୍ଟମ ୟୁଜ୍ କରେ ଟୁ ଷ୍ଟୋର ଡାଟା, ଆପଣ ଯେଉଁ କମ୍ପ୍ୟୁଟର ଭିତରେ ଡାଟା ଷ୍ଟୋର ହୁଏ ସେ ଗୋଟେ ନମ୍ବର ସିଷ୍ଟମ ମାଧ୍ୟମରେ ଷ୍ଟୋର ହୁଏ। ଓକେ, ପରଫର୍ମ କାଲକୁଲେସନ୍, ଯେଉଁଟା ଏଇ କାଲକୁଲେସନ୍ କରାଯାଏ, ତ ଆପଣ ଜାଣିଥିବେ 1010 ଆପଣ କ'ଣ ହୁଏ ଷ୍ଟୋର ହୁଏ, ତ 1010 କ'ଣ କୁହାଯାଏ, ବାଇନାରୀ ନମ୍ବର ବୋଲି କୁହାଯାଏ। ତ ଅପ୍ସନ୍ ଏ ସହିତ ଯିବା, ବାକି ଆଉ କିଛି ପିକ୍ କରିବା କିଛି ଦରକାର ନାହିଁ, କମ୍ପ୍ୟୁଟର ବାଇନାରୀ ନମ୍ବର ହିଁ ଷ୍ଟୋର କରିପାରେ। ଓକେ, 15 ଅପ୍ସନ୍ ଏ ରାଇଟ୍ ଆନ୍ସର ହେଲା। ନେକ୍ସଟ୍ ଆମେ 16 ଯିବା, 16 ବି ଟିକେ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। କମ୍ପ୍ୟୁଟର ଗୋଟେ ସିଷ୍ଟମ୍ସ ଅଛି ଯେଉଁଟାକି ଇନକ୍ଲୁଡ୍ କାହାକୁ ନେଇକି ଅଛି, ଆମେ ଜାଣିଛୁ କମ୍ପ୍ୟୁଟର ସିଷ୍ଟମ୍ରେ ହାର୍ଡୱେୟାର ଥାଏ, ସଫ୍ଟୱେୟାର ଥାଏ, ପେରିଫେରାଲ ଡିଭାଇସ୍ ଥାଏ, ବହୁତ ଗୁଡ଼ିଏ ଜିନିଷ ଥାଏ। ତ ଆମେ ହାର୍ଡୱେୟାର, ସଫ୍ଟୱେୟାର, ପେରିଫେରାଲ ଡିଭାଇସ୍, ଅଲ୍ ଅଫ୍ ଦି ଏବଭ୍ ଆପଣ ଆରାମସେ ମାରିକି ଯାଇପାରିବେ। ବୁଝିଗଲେ ୟାର, 16 ଅପ୍ସନ୍ ଗୋଟେ ରାଇଟ୍ ଆନ୍ସର ହେଲା, ଅପ୍ସନ୍ ଡି ରହିଲା, ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା 17 କ୍ୱେଶ୍ଚନ୍କୁ ଯିବା, 17 କ୍ୱେଶ୍ଚନ୍ ଟିକେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଇନଫର୍ମେସନ୍ ଦାଟ୍ କମ୍ସ ଫ୍ରମ୍ ଏକ୍ସଟର୍ନାଲ ସୋର୍ସ। କ'ଣ କହିଲେ, ଏକ୍ସଟର୍ନାଲ ସୋର୍ସ, ଇଣ୍ଟର୍ନାଲ ନୁହଁ, ଏକ୍ସଟର୍ନାଲ ସୋର୍ସ, ଆଣ୍ଡ ଫିଡ୍ ଇନ୍ ଟୁ ଦ କମ୍ପ୍ୟୁଟର ସଫ୍ଟୱେୟାର ଇଜ୍ କଲ୍ଡ। ସେମ୍ ଜିନିଷ ୟାର, ଏକ୍ସଟର୍ନାଲ ସୋର୍ସରୁ ଆସିଲା, ଫିଡ୍ ହେଲା କାହାକୁ, କମ୍ପ୍ୟୁଟରକୁ। କୌଣସି ଜିନିଷ କମ୍ପ୍ୟୁଟର ଯେତେକୁ ଏଣ୍ଟ୍ରି କଲା ମାନେ ତାକୁ ଆମେ ଇନପୁଟ୍ କହିବା, ଆଉ କିଛି କହିବା ଦରକାର ନାହିଁ। କ'ଣ କହିଲି, ଇନପୁଟ୍ କହିବା। ସବୁଠୁ ଇଜି କ୍ୱେଶ୍ଚନ୍ ଥିଲା, 17 ଅପ୍ସନ୍ ଆପଣଙ୍କୁ ଗୋଟେ ବି ରାଇଟ୍ ଆନ୍ସର ହେବ। ନାଇଁ, ଏବେ 8 ଯିବା, 8 ଟିକେ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତି। ହୁଜ୍ ଅଫ୍ ଦି ଫଲୋଇଙ୍ଗ୍ ଇଜ୍ ଆର୍ କ୍ୟାରେକ୍ଟରିଷ୍ଟିକ୍ସ ଆଉ ଫଙ୍କସନ୍ ଅଫ୍ ଏ କମ୍ପ୍ୟୁଟର। ଆମେ ଅଲରେଡି ଥିଓରି ପଢ଼ିଥିଲେ, କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିଥିଲେ, ତା ସହିତ ଫଙ୍କସନ୍ ବି ପଢ଼ିଥିଲେ, ହୋପ୍ସ ସମସ୍ତେ ପଢ଼ିଥିବେ। ଓକେ, ସେ କହୁଛି ହୁଜ୍ ଅଫ୍ ଦି ଫଲୋଇଙ୍ଗ୍ ଇଜ୍ ଆର୍ କ୍ୟାରେକ୍ଟରିଷ୍ଟିକ୍ସ, କେଉଁଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ, ଡାଟା କଲେକ୍ସନ୍। ଡାଟା କଲେକ୍ସନ୍ ଆପଣ କମ୍ପ୍ୟୁଟର କରିପାରେ, ଡାଟା ତ ଡେଫିନେଟ୍ ପ୍ରୋସେସିଂ କରିବା ତ ମେନ୍ ଇମ୍ପୋର୍ଟାଣ୍ଟ କାମ ନା, ତା ସହିତ କିଛି ଡାଟା ସେ ଆପଣଙ୍କର ଷ୍ଟୋର୍ କରିପାରେ। ତ ତିନିଟାକ ମନେକି ଏ ଫଙ୍କସନ୍ରେ ଯାଉଛି। କ'ଣ କହିଲେ, ଆପଣଙ୍କର ଅଲ୍ ଅଫ୍ ଦିଜ୍ ଆପଣଙ୍କର ହିପ୍ ଯିବ, ବିକଜ୍ ଏ ତିନିଟାକ ଆପଣଙ୍କ କ'ଣ କେଉଁଥିରେ ଯାଉଛି, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଏ କମ୍ପ୍ୟୁଟରରେ ଯାଉଛି। ଓକେ, 18 ଡି ରାଇଟ୍ ଆନ୍ସର ହେଲା। ଆଇ ଥିଙ୍କ 18-17 ତ ଡେଫିନେଟ୍ ଚାଲିଥିବ, 18 ଯଦି ଚାଲିଛି ବହୁତ ବଢ଼ିଆ କଥା। 18 ପରେ ନେଇଯିବା, ଏବେ 19 ଯିବା, 19 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆସିଲା କିଛି ପିଲା ଏଥିରେ କନଫ୍ୟୁଜ୍ ହେବା କଥା ହେବେ। ଟ୍ରାଏ କଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି ଦ ଫାଷ୍ଟ ମେସିନ୍ ଟୁ ସକ୍ସେସଫୁଲି ପରଫର୍ମ ଏ ଲଙ୍ଗ୍ ସିରିଜ୍ ଅଫ୍ ଆର୍ଥମେଟିକ୍। କ'ଣ କହୁଛି, କେବଳ ଆର୍ଥମେଟିକ୍ କଥା କହୁନି, ଏ ଲଙ୍ଗ୍ ସିରିଜ୍ ଅଫ୍ ଆର୍ଥମେଟିକ୍କୁ ଯିଏ ଆପଣ କ'ଣ କଲା, ଫାଷ୍ଟ ମେସିନ୍ ସକ୍ସେସଫୁଲି ପରଫର୍ମ ଏ ଲଙ୍ଗ୍ ସିରିଜ୍ ଅଫ୍ ଆର୍ଥମେଟିକ୍ ଆଣ୍ଡ ଲଜିକାଲ ଅପରେସନ୍ ଯିଏ କରିପାରିଲା ଡିଭାଇସ୍, ସେ ଡିଭାଇସ୍ର ନାଁ କ'ଣ ଆପଣଙ୍କୁ ପଚାରୁଛି। ତ କିଛି ପିଲା ୟୁନିଭ୍ୟାକ୍ ମାରିଥିବେ, ଟୋଟାଲି ଭୁଲ, ଇଡିଏସ୍ଏସ୍ସି ମାରିଥିବେ, ଟୋଟାଲ ଭୁଲ, ଇନ୍ୟାକ୍ ନୁହଁ, ମାର୍କ ୱାନ୍। କ'ଣ କହିଲି, ମାର୍କ ୱାନ୍, ସେ କ'ଣ କରୁଥିଲା, ଗୋଟେ ଲଙ୍ଗ୍ ସିରିଜ୍ ଅଫ୍ ଆର୍ଥମେଟିକ୍ ଆଣ୍ଡ ଲଜିକାଲ ଅପରେସନ୍କୁ ଡିଲ୍ କରିପାରୁଥିଲେ। ବୁଝିଗଲେ ସମସ୍ତେ? 19 ମନେ ରଖିବେ, ଅପ୍ସନ୍ ଆପଣଙ୍କୁ କେଉଁଟା ରାଇଟ୍ ଆନ୍ସର ହବ, ଅପ୍ସନ୍ ଏ ହବ, ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଓକେ, ଏଠି କନଫ୍ୟୁଜ୍ ହେବନି, ଇ ନ୍ୟାକ୍, ଇଡିଏସ୍ଏସ୍ସି କି ୟୁନିଭ୍ୟାକ୍ ଭିତରେ ଜମା ବି କନଫ୍ୟୁଜ୍ ହେବନି। ଓକେ, ମନେ ରଖିବେ ଲଙ୍ଗ୍ ସିରିଜ୍ ଯେଉଁ ଆର୍ଥମେଟିକ୍ର କି କରିଥିଲା, ମାର୍କ ୱାନ୍ ଡିଭାଇସ୍ର ନାହିଁ। ଓକେ, 19 ଏ ରହିଲା। ନେକ୍ସଟ୍ ଏବେ 20 ଯିବା, 20 ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରୁଛୁ। ଏଟା ବି ଗୋଟେ ବଢ଼ିଆ କ୍ୱେଶ୍ଚନ୍, ସେ ଦେଖିବା କେତେବେଳେ ଆନ୍ସର୍ ଦେଇପାରୁଛୁ ୟାର, ଏଠି ବି ପିଲା ଫସି ଯାଇଥିବେ। ଦେଖନ୍ତୁ,
ଡ୍ୟାନ୍ସ କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ ଦ ଆଇଡିଆ ବାଇନାରୀ କାଲକୁଲେସନ୍। ସେ କହୁଛି ବାଇନାରୀ କାଲକୁଲେସନ୍ ଯୋଉ ଆପଣଙ୍କ ହେଇଥିଲା କୋଉ କମ୍ପ୍ୟୁଟର ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, କିଛି ପିଲା ଜେଡ୍ ୱାନ୍ ଭାବୁଥିବେ, ଇନ୍ୟାକ୍ ଭାବୁଥିବେ, ଇଡିଏସ୍ଏସ୍ସି ଭାବୁଥିବେ, ନା ଆପଣଙ୍କର ଏବିସି କମ୍ପ୍ୟୁଟର। କ'ଣ କହିଲି, ଏବିସି କମ୍ପ୍ୟୁଟର ଇଣ୍ଟ୍ରୋଡ୍ୟୁସ୍ ଆଇଡିଆ କ'ଣ ଆପଣଙ୍କର ବାଇନାରୀ କାଲକୁଲେସନ୍, ସେ ଏଡିସି କମ୍ପ୍ୟୁଟର ଏବିସି କମ୍ପ୍ୟୁଟର ଆପଣଙ୍କର ଷ୍ଟାର୍ଟ କରିଥିଲା। ବୁଝିଗଲେ ସମସ୍ତେ? 20 ନମ୍ବର ମନେ ରଖିବେ, ଅପସନ ଆପଣଙ୍କୁ ଗୋଟା ଡି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ଆସିଲା ବଢ଼ିଆ କ୍ୱେଶ୍ଚନ୍, ଏକ୍ଜାମ୍ରେ ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କୁ ଫସେଇ ଦିଏ। ସେ କହୁଛି କ'ଣ, ଫାଷ୍ଟ ଫୁଲି, କ'ଣ କହିଲି, ଫୁଲି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଆମେ ଆଗରୁ ପଢ଼ିଥିଲେ, କ'ଣ ପଢ଼ିଥିଲେ ଆପଣ, ଯେଉଁ ମାର୍କ ୱାନ୍ ଥିଲା, ମାର୍କ ୱାନ୍ କ'ଣ କରିଥିଲା, ଏଠି ଆପଣ ଲଙ୍ଗ ଯେଉଁ ଆର୍ଥମେଟିକ୍ ସିରିଜ୍କୁ ସେ ଡିଲ୍ କରୁଥିଲା, ତା ନାଁ ମାର୍କ ୱାନ୍। ସେ କହୁଛି ଫାଷ୍ଟ ଫୁଲି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର, କ'ଣ କହିଲି, ଫାଷ୍ଟ ଫୁଲି ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ତା ନାଁ ହେଉଛି ମନେ ରଖିବେ ଇନ୍ୟାକ୍। କ'ଣ କହିଲି, ଆପଣଙ୍କର ଇନ୍ୟାକ୍ ରାଇଟ୍ ଆନ୍ସର ହବ। ଓକେ, 21 ନମ୍ବର ମନେ ରଖିବେ ଇନ୍ୟାକ୍, ଜମା ବି ୟୁନିଭ୍ୟାକ୍ ମାରିଦେବେନି। 21 ନମ୍ବର ଅପସନ ଆପଣଙ୍କୁ ଗୋଟା ଏ ରାଇଟ୍ ଆନ୍ସର ହବ। ଫାଷ୍ଟ ମନେ ରଖନ୍ତୁ, ଫାଷ୍ଟ ଫୁଲି ଇଲେକ୍ଟ୍ରିକାଲି କମ୍ପ୍ୟୁଟର। ଓକେ, 21 ନମ୍ବର ଅପସନ ଏ ରାଇଟ୍ ଆନ୍ସର ହେଲା। ନେଇଛି ଏବେ 22 ନମ୍ବରକୁ ଯିବା। ଓକେ, 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏଇଟା ଆହୁରି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆସିଲା, ଷ୍ଟୋରେଜ୍ କଥା ଉଠିଲେ। କ'ଣ କହିଲେ, ଯଦି କମ୍ପ୍ୟୁଟର କହିବ ତ ଷ୍ଟୋରେଜ୍ କଥା, ଫାଷ୍ଟ କମ୍ପ୍ୟୁଟର ଷ୍ଟୋରେଜ୍ ଇ ଡି ଲଗେଇଦେବେ। କ'ଣ କହିଲେ, ଇ ଡି ଲଗେଇଦେବେ, ଇ ଡି ଏସ୍ଏସ୍ସି, ଆଉ ଗୋଟେ ଇ ଡି ଭିଏସ୍ସି। ମନେ ରଖିବେ ଇ ଡି ଏସ୍ଏସ୍ସି ଆପଣଙ୍କ ରାଇଟ୍ ଆନ୍ସର ହବ, ଇ ଡି ଭିଏସ୍ସି ହବନି, ତାକୁ କାଟିଦେବା। ଏବିସି ତ ମୁଁ ଅଲରେଡି ଆପଣଙ୍କୁ କହିଥିଲି, ଏବିସିଟା କ'ଣ ଥିଲା, ଫାଷ୍ଟ ଫୁଲି ଇଲେକ୍ଟ୍ରୋନିକ୍ ଆପଣଙ୍କ କ'ଣ ଥିଲା, କମ୍ପ୍ୟୁଟର ଥିଲା। ଓକେ, ତ ସେଠି ଆମେ କହିପାରିବା ଇ ଡି ଏସ୍ଏସ୍ସି ୟୁନିଭ୍ୟାକ୍ ମାରିବେନି। ତ ଆପଣ କ'ଣ ହେଲା, ଫାଷ୍ଟ କମ୍ପ୍ୟୁଟର ଯେଉଁଟାକି ଷ୍ଟୋର କରିପାରୁଥିଲା ପ୍ରୋଗ୍ରାମ, ତାକୁ କହନ୍ତି ଇ ଡି ଏସ୍ଏସ୍ସି କୁହାଯାଏ। ବାସ୍, ଆଶା କରୁଛି ଏତିକି ମନେ ରଖିଦେଇଛି। ଛୋଟ ଛୋଟ ଜିନିଷ ଟର୍ମକୁ ଟିକେ ମନେ ରଖିବା ପାଇଁ ପଡ଼ିବ। 22 ପରେ ହେଇଛି 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଇ ଥିଙ୍କ ଫାଷ୍ଟ ଜେନେରେସନ ବିଷୟରେ ସମସ୍ତଙ୍କୁ କହିଥିଲେ, ସମସ୍ତେ ଅଲରେଡି ଜାଣିସାରିଥିବେ। ସେ କହୁଛି ହୁଜ୍ ଅଫ୍ ଦି ଫଲୋଇଙ୍ଗ ଡିଭାଇସ୍ ଇଜ୍ ୟୁଜ୍ ଟୁ ଫାଷ୍ଟ ଜେନେରେସନ, କୋଉ ଡିଭାଇସ୍ ଆପଣଙ୍କର ଫାଷ୍ଟ ଜେନେରେସନ ୟୁଜ୍ କରାଯାଉଛନ୍ତି। ତ ଆଇସି ତ କେବେ ବି ନୁହଁ, ପ୍ରୋସେସର ନୁହଁ, ମାଇକ୍ରୋ ପ୍ରୋସେସର ନୁହଁ, ଆପଣଙ୍କ ଭ୍ୟାକ୍ୟୁମ୍ ଟ୍ୟୁବ୍। କ'ଣ କହିଲି, ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ଆପଣଙ୍କ ଫାଷ୍ଟ ଜେନେରେସନ ୟୁଜ୍ କରିଥିଲା, 100% ସମସ୍ତଙ୍କୁ ଜଣାଥିବ, ମୁଁ ଏଇଟା ଜାଣିଛି। ନେକ୍ସଟ 24 ନମ୍ବର କ୍ୱେଶ୍ଚନକୁ ଯିବା। 24 ନମ୍ବର କ୍ୱେଶ୍ଚନ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା କିଛି ପିଲା କନଫ୍ୟୁଜ୍ ହେଇପାରନ୍ତି, ମୋଟେ ମନ ରଖିବା ପାଇଁ ଏଇଟା ଟ୍ରାଏ କରନ୍ତୁ। ସେ କହିଛି ଦ ଫାଷ୍ଟ ଜେନେରେସନ କମ୍ପ୍ୟୁଟର କୁଡ୍ଡୁ, ଆପଣ ଯେଉଁ ପ୍ରଥମ ଜେନେରେସନ କମ୍ପ୍ୟୁଟର ଥିଲା, ସେ କୁଡ୍ଡୁ କାମଟା କରିପାରେ, ସେ କେମିତି କରେ, ମଲ୍ଟିଟାସ୍କିଂ ହିସାବରେ କରେ, ଜମା ବି ଆ ନୁହଁ, ନେଟୱାର୍କିଂର ସେଠି କୌଣସି ମତଲବ ବି ନଥିଲା, ମଲ୍ଟି ତ ଚାନ୍ସେସ୍ ନାହିଁ, ଆପଣଙ୍କ ବ୍ୟାଚ୍ ପ୍ରୋସେସିଂ ଥିଲା, ମାନେ ଗୋଟେ କାମ ସରିଲା ପରେ ଆଉ ଗୋଟେ କାମ ସ୍ଟାର୍ଟ ହୁଏ, ତ ସେଇଟା ଆପଣଙ୍କ କେଉଁଥିରେ ଥିଲା, ଫାଷ୍ଟ ଜେନେରେସନ ଥିଲା। ଆଶା କରୁଛି ମନେ ରଖିଦେଲେ, ଫାଷ୍ଟ ଜେନେରେସନ କମ୍ପ୍ୟୁଟର କୁଡ୍ଡୁ ଆପଣଙ୍କ ବ୍ୟାଚ୍ ପ୍ରୋସେସିଂ କରିପାରେ। ଓକେ, 24 ଆପଣ ଅପସନ କୋଉଟା, ସି ରାଇଟ୍ ଆନ୍ସର ହେବ। ନାଇଁ ଏବେ 25କୁ ଯିବା। ଦେଖିକି 25 ନମ୍ବର ଟିକେ ସମସ୍ତ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ ୟୁଜିଂ, ଯେତେବେଳେ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ ୟୁଜ୍ କରାଯାଇଥିଲା, ସେତେବେଳେ କୋଉ ଲାଙ୍ଗୁଏଜ୍ ୟୁଜ୍ କରିଥିଲା? ଆପଣ ଜାଣିଛନ୍ତି ବହୁତ ପ୍ରକାର ଲାଙ୍ଗୁଏଜ୍ ଅଛି, ହାଇ ଲେବୁଲ ଲାଙ୍ଗୁଏଜ୍ ଅଛି, ଲୋ ଲେବୁଲ ଲାଙ୍ଗୁଏଜ୍ ଅଛି, ଆସେମ୍ବ୍ଲି ଲାଙ୍ଗୁଏଜ୍ ଅଛି, ମେସିନ୍ ଲେବୁଲ ଲାଙ୍ଗୁଏଜ୍ ଅଛି, ଏସବୁ ତକ ଆପଣଙ୍କର ଅଛି। ସେ ପଚାରିଛି ଫାଷ୍ଟ କମ୍ପ୍ୟୁଟର ପ୍ରୋଗ୍ରାମ ଆପଣ ୟୁଜ୍ କରାଯାଇଥିଲା କୋଉଟା, ଆସେମ୍ବ୍ଲି ଲାଙ୍ଗୁଏଜ୍ ନୁହଁ ୟାର, ସୋର୍ସ କୋଡ୍ ନୁହଁ, ଅବଜେକ୍ଟ କୋଡ୍ ନୁହଁ, ଆପଣଙ୍କ ମେସିନ୍ ଲେବୁଲ ଲାଙ୍ଗୁଏଜ୍। କ'ଣ କହିଲି, ଆପଣଙ୍କ ପ୍ରଥମ ଜେନେରେସନ ଯେତେବେଳେ କମ୍ପ୍ୟୁଟର ବନାଯାଇଥିଲା, ସେଠି ଆପଣଙ୍କର ମେସିନ୍ ଲେବୁଲ ଲାଙ୍ଗୁଏଜ୍ ଆପଣଙ୍କର ୟୁଜ୍ କରାଯାଇଥିଲା। ବୁଝିଗଲେ ସମସ୍ତେ? 25 ଅପସନ ବି ରହିବ ନାହିଁ, ଏବେ 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର କଣ୍ଟେଣ୍ଟ, ସେ କହୁଛି ପ୍ରଥମ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟରରେ କ'ଣ ଥିଲା? ମନେ ରଖିବେ, ଫାଷ୍ଟ ଯେତେବେଳେ ଆପଣ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ବନାଇଥିଲା, ସେଥିରେ ଆପଣ କ'ଣ ଥିଲା, ଇଲେକ୍ଟ୍ରୋନିକ୍ ଭାଲ୍ଭସ ୟୁଜ୍ କରାଯାଇଥିଲା। କ'ଣ କହିଲି, ଇଲେକ୍ଟ୍ରୋନିକ୍ସ ଭାଲ୍ଭସ ୟୁଜ୍ କରାଯାଇଥିଲା। ଟିକେ ମନେ ରଖନ୍ତୁ, ଫାଷ୍ଟ ଇଲେକ୍ଟ୍ରୋନିକ୍, ଫାଷ୍ଟ କମ୍ପ୍ୟୁଟର ନୁହଁ, ଫାଷ୍ଟ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ଆପଣ କ'ଣ ୟୁଜ୍ କରିଥିଲେ, ଭ୍ୟାକ୍ୟୁମ୍ ଟ୍ୟୁବ୍, ଜମା ବି ମାରିଦେବେନି। ଓକେ, ତ ଆପଣ କ'ଣ ରହିବ, ଇଲେକ୍ଟ୍ରୋନିକ୍ ଭାଲ୍ ସମୟ ୟୁଜ୍ କରିଥିଲେ। ବୁଝିଗଲେ ସମସ୍ତେ? ଓକେ, 26 ନମ୍ବର ଅପସନ ଏ ରହିଲା। ନେଇଛି 27 ନମ୍ବର ଯିବା। 27 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେତେବେଳେ ଆପଣ ସେକେଣ୍ଡ ଜେନେରେସନକୁ ମୁଭ୍ ଅନ୍ କଲେ, ଓକେ, ହ୍ୱିଚ୍ ଟାଇପ୍ ଅଫ୍ ମେମୋରି, ଆପଣ କେଉଁ ଟାଇପ୍ର ମେମୋରି ଆପଣ ୟୁଜ୍ କରିଥିଲେ? ମନେ ରଖିବେ, ପେପର ଟାଇପ୍ ନୁହଁ, ମ୍ୟାଗ୍ନେଟିକ୍ ଡ୍ରମ୍ ନୁହଁ, ମ୍ୟାଗ୍ନେଟିକ୍ କୋର୍। କ'ଣ କହିଲେ, ଯେତେବେଳେ ଆପଣଙ୍କ ସେକେଣ୍ଡ ଜେନେରେସନକୁ ପଳେଇଲେ, ସେତେବେଳେ ଆପଣ କ'ଣ ୟୁଜ୍ କଲେ ମେମୋରି ହିସାବରେ ଷ୍ଟୋର୍ କରିବା ପାଇଁ, ମ୍ୟାଗ୍ନେଟିକ୍ କୋର୍ ୟୁଜ୍ କଲେ। କ'ଣ କହିଲେ, ମ୍ୟାଗ୍ନେଟିକ୍ କୋର୍ ୟୁଜ୍ କଲେ। ତ 27 ନମ୍ବର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଇ ଥିଙ୍କ ଅପସନ ସି ତ ସମସ୍ତେ ପଢ଼ି ଦେଇଥିବେ, ଏକ୍ଜାମ୍ ଆସିଲେ ଡାଇରେକ୍ଟ ମାର୍କି ପଳେଇବେ। 27 ନମ୍ବର ସି ରହିଲା। ନେକ୍ସଟ ଏବେ ଆପଣଙ୍କ ସାମନେ 28 ନମ୍ବର କ୍ୱେଶ୍ଚନ ଅଛି। 28 ନମ୍ବର କ୍ୱେଶ୍ଚନ ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଇ ଥିଙ୍କ ଏ କ୍ୱେଶ୍ଚନ ବି ସମସ୍ତେ ଜାଣିଥିବେ, ଇଣ୍ଟିଗ୍ରେଟେଡ୍ ସର୍କିଟ, ଓକେ, ସରି, ଇଣ୍ଟିଗ୍ରେଟେଡ୍ ଆଇସି ଚିପ୍ ଗୁଡ଼ାକ ରହିଲା, ଯେଉଁଟା ୟୁଜ୍ ଇନ୍ କମ୍ପ୍ୟୁଟର। ଆପଣ କମ୍ପ୍ୟୁଟର ୟୁଜ୍ କରାଯାଏ, ଇନ୍ ଜେନେରାଲି ମେଡ୍ ଅଫ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ। ଆପଣ ଜାଣିଛନ୍ତି, ଆପଣ ଯଦି ଆଇସି ଯେତେ ସବୁ ବନାଯାଏ, ସେ କେଉଁଥିରେ ବନାଯାଏ, ଡେଫିନେଟ୍ ସିଲିକନ୍ରେ ବନାଯାଏ। କେଉଁଥିରେ ଆପଣ ବନାଯାଏ, ସିଲିକନ୍ରେ ହିଁ ବନାଯାଏ। ଆଇ ଥିଙ୍କ ସମସ୍ତେ ଜାଣିଥିବେ, ଆଇସି ଚିପ୍ ଯେଉଁମାନେ ଦେଖିଥିବେ ଡେଫିନେଟ୍ଲି ସେମାନେ ଜାଣିଥିବେ। ନେକ୍ସଟ ଭାବେ 29 ନମ୍ବର କ୍ୱେଶ୍ଚନ, ସେ ସେମ୍ କ୍ୱେଶ୍ଚନକୁ ରିପିଟ୍ କରୁଛି। ଆପଣ ଯେଉଁ ସିଲିକନ୍, ଯେଉଁ ଆପଣ ଯେଉଁ ସିଲିକନ୍ ଚିପ୍ ୟୁଜ୍ କରୁଛନ୍ତି, ସେଇଟା କେଉଁ ମ୍ୟାଟେରିଆଲରେ ବନାଯାଏ? ସମସ୍ତେ ଜାଣିଛନ୍ତି, ଇଏ ଗୋଟେ କ'ଣ ଆପଣଙ୍କର ସେମିକଣ୍ଡକ୍ଟର ମ୍ୟାଟେରିଆଲ। କ'ଣ କହିଲି, ସିଲିକନ୍ ଚିପ୍ଟା ଗୋଟେ କ'ଣ ଆପଣଙ୍କର ସେମିକଣ୍ଡକ୍ଟର ମ୍ୟାଟେରିଆଲ। ତ ଆପଣ ଡେଫିନେଟ୍ ଏହାର କୋଡ଼ରେ ଯାଇପାରିବେ, 29 ନମ୍ବର ଆପଣଙ୍କର ସେମିକଣ୍ଡକ୍ଟର ମ୍ୟାଟେରିଆଲ, ଯେଉଁଟାକି ଅପସନ ସି ଅଛି, ତାକୁ ଆମେ ପିକ୍ କରିପାରିବା। ଏସବୁ ମ୍ୟାଟେରିଆଲକୁ ୟୁଜ୍ କରିକି କ'ଣ ସିଲିକନ୍ ଚିପ୍ ଆପଣଙ୍କର ବନାଯାଏ। ଓକେ, ଆଇସି ଯେଉଁମାନେ ବନାଯାଏ। ଓକେ, 29 ଅପସନ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ହେଲା। ନେକ୍ସଟ 30 ନମ୍ବର ଯାଏ, ସିପିୟୁ ବିଷୟରେ ଆଇ ଥିଙ୍କ ସମସ୍ତଙ୍କୁ ଜଣାଥିବ, ସିପିୟୁ କ'ଣ କହୁଛି, ବ୍ରେନ୍ କୁହାଯାଏ। ମୁଁ ଟାଇମ୍ ୱେଷ୍ଟ କରିବିନି, ଏମିତି ବି ସିଚୁଏସନ୍ ଆସେ, ଏଇଭଳିଆ
ପିକ୍ କରିଦିଅନ୍ତି, ସେଥିପାଇଁ ମୁଁ କ୍ୱେଶ୍ଚନ୍କୁ ପିକ୍ କରିଛି ନା କି ମୋର କୌଣସି ଇଣ୍ଟେନ୍ସନ୍ ଥିଲା ଏତେ ଏତେ ଇଜି ଇଜି କ୍ୱେଶ୍ଚନ୍ ପିକ୍ କରିବି। ଓକେ, ନେକ୍ସଟ ଯିବ 31 ନମ୍ବର କ୍ୱେଶ୍ଚନ୍ ଅଛି, ବିକଜ୍ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆଗକୁ ବି ଡିଲ୍ କରିବା, ସେଥିପାଇଁ କିଛି ବ୍ୟସ୍ତ ହେବନି। ଓକେ, ଲେବୁଲ୍କୁ ମୁଁ ଧୀରେ ଧୀରେ ଅଫ୍ କରିକି ଚାଲିବି। 31 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଶିଖୁଛି, ହୁଚ୍ ଅଫ୍ ଦି ଫଲୋଇଙ୍ଗ୍ ରେଫର୍ସ ଟୁ ଫାଷ୍ଟେଷ୍ଟ ବିଗେଷ୍ଟ ଆଣ୍ଡ ମୋଷ୍ଟ ଏକ୍ସପେନ୍ସିଭ। ତ ଡେଫିନେଟ୍ ସବୁଠୁ ଜଲ୍ଦି କାମ କରିପାରେ ଆଉ ବଡ଼ ଅଛି କିଏ, ତ ଡେଫିନେଟ୍ଲି ଜମା ବିଆର୍ ମାରିବେନି କେଉଁଟା, ପର୍ସନାଲ୍ କମ୍ପ୍ୟୁଟର ନୁହଁ, ଲ୍ୟାପଟପ୍ ନୁହଁ, ନୋଟବୁକ୍ ନୁହଁ, ସୁପର କମ୍ପ୍ୟୁଟର, ସବୁଠୁ ଜଲ୍ଦି କାମ କରିପାରେ। ତା ସହିତ ଆପଣଙ୍କର ବିଗେଷ୍ଟ ସାଇଜ୍ର ବହୁତ ବିଗ୍ ଥାଏ, ତାପରେ ବହୁତ ପଇସା ଥାଏ। ନର୍ମାଲ ଆମେ ତାକୁ ବିୟର୍ କରିପାରିବେନି, ବିକଜ୍ ଏସବୁ ଅର୍ଗାନାଇଜେସନ୍ ମାନେ ବିୟର୍ କରନ୍ତି, ଯେମିତି ୱେଦର ଫୋରକାଷ୍ଟିଂ ହେଲା, କିଏ କୌଣସି ନାସା ହେଲା, ଇସ୍ରୋ ହେଲା, ଏଇମାନେ ନର୍ମାଲି ୟୁଜ୍ କରୁଥିବେ, ଆମର କୌଣସି ଏସବୁ ଜିନିଷ ଦରକାର ନାହିଁ। ଓକେ, ତ ଆପଣ କେଉଁଟା ରହିବ, ସୁପର କମ୍ପ୍ୟୁଟର ରହିବ। ଓକେ, 31 ଅପସନ୍ କେଉଁଟା, ବି ରାଇଟ୍ ଆନ୍ସର। ନେକ୍ସଟ ଏବେ 32କୁ ଯିବା, 32 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ ଫସେଇଲା ଭଳିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେବେଳେ ଆନ୍ସର ଦେଇପାରୁଛୁ ୟାର। ସେ କହୁଛି, ନେମ୍ ଦ ଫାଷ୍ଟ, କ'ଣ କହିଲା, ଫାଷ୍ଟ ଜେନେରାଲ ପର୍ପୋଜ, କ'ଣ କହିଲା, ଜେନେରାଲ ପର୍ପୋଜ। ସେ କହୁଛନ୍ତି ଯେ ଫାଷ୍ଟ ଇଲେକ୍ଟ୍ରୋନିକ ଆପଣଙ୍କର କମ୍ପ୍ୟୁଟର ପଚାରନି, ଜେନେରାଲ ପର୍ପୋଜ ଲଗେଇଦେବା। ତ ଜେନେରାଲ ପର୍ପୋଜରେ ଆପଣ କେଉଁଟା ପଳେଇବ, ଇନାକ, କ'ଣ କହିଲେ, ଆପଣଙ୍କର ଇନାକ। ଫାଷ୍ଟ ଜେନେରାଲ ପର୍ପୋଜ ଆପଣଙ୍କର ଇଲେକ୍ଟ୍ରୋନିକ କମ୍ପ୍ୟୁଟର ନେମ୍ ହେଉଛି କ'ଣ, ଇନାକ। ଆଶା କରୁଛି ସମସ୍ତେ ଅପସନ୍ 32ର ଡି କୁ ଚୁଜ୍ କରିଦେଇଥିବେ। 33କୁ ଯିବା, ଦେଖିବେ 33ର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଫାର୍ଷ୍ଟ ଜେନେରେସନରେ କ'ଣ ୟୁଜ୍ କରିଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରିଥିଲା। ସେକେଣ୍ଡ ଜେନେରେସନରେ କ'ଣ ଆସିବ, ତ ଡେଫିନେଟ୍ ସମସ୍ତେ ଜାଣିଛନ୍ତି କ'ଣ, ଟ୍ରାନ୍ଜିଷ୍ଟର ଆସିଯିବ। ଥାର୍ଡ ଜେନେରେସନରେ ସେମିତି କ'ଣ ଆସିବ, ଡେଫିନେଟ୍ ଆଗକୁ କ୍ୱେଶ୍ଚନ୍ ଥିବ, ଆପଣ ଆଟେଣ୍ଡ କରିବେ। ଦେଖନ୍ତୁ, ଡ୍ୟାସ୍ ଇଜ୍ ୟୁଜ୍ ଟୁ ସେକେଣ୍ଡ ଜେନେରେସନ, ତ ସେକେଣ୍ଡ ଜେନେରେସନରେ ଆପଣ କେଉଁଟା ୟୁଜ୍ କରାଗଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ ଫାର୍ଷ୍ଟ ଜେନେରେସନ, ଆପଣଙ୍କର ଟ୍ରାନ୍ଜିଷ୍ଟର ଆପଣ କେଉଁଟା, ସେକେଣ୍ଡ ଜେନେରେସନ, ଇଏ ଆପଣ ଥାର୍ଡ, ଇଏ ଆପଣଙ୍କର ଫୋର୍ଥ ହେଇଗଲା। ତ ଡେଫିନେଟ୍ ଆମେ କେଉଁଟା ଯିବା, ଆପଣଙ୍କର ଟ୍ରାନ୍ଜିଷ୍ଟର ଇଜ୍ ୟୁଜ୍ ଇନ୍ ସେକେଣ୍ଡ ଜେନେରେସନ ଅଫ୍ କମ୍ପ୍ୟୁଟର। ଇଜି ଥିଲା, ସମସ୍ତେ ଡିଲ୍ କରିଦେଇଥିବେ। 33 ନେଇ ସେ 34 କୁ ଯିବା, 34 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡ୍ୟାସ୍ ଇଜ୍ ୟୁଜ୍ ଟୁ ଥାର୍ଡ ଜେନେରେସନ, ଯଦି ଆମେ ସେକେଣ୍ଡ ପଢ଼ିଦେବା, ଥାର୍ଡଟା ପଢ଼ିଦେବା, ଥାର୍ଡଟା ଆପଣଙ୍କ କେଉଁଥିରେ ଯିବ, ଆପଣ କହୁଥିବେ ଆଇସି ଇଣ୍ଟିଗ୍ରେଟେଡ୍ ସର୍କିଟ। ଓକେ, ଆପଣ ଟ୍ରାନ୍ଜିଷ୍ଟର ସେକେଣ୍ଡ ଥିଲା, ଇଏ ଆପଣଙ୍କ ଥାର୍ଡରେ ଯିବ, ତାପରେ ଫୋର୍ଥରେ ଆପଣଙ୍କ ମାଇକ୍ରୋପ୍ରୋସେସର ଆସିଯିବ। ଓକେ, ନେକ୍ସଟ ଆଗକୁ ଫୋର୍ଥ ଜେନେରେସନ କଥା ଉଠିଲା, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଫୋର୍ଥ ଜେନେରେସନ ଆପଣଙ୍କର କେଉଁଟା ୟୁଜ୍ କରାଯାଏ। ତ ମାଇକ୍ରୋପ୍ରୋସେସର ମାରିବେ, ମନେ ରଖିବେ, ତା ସହିତ ୟୁଏଲ୍ଏସ୍ଆଇ ଟେକ୍ନିକ୍। ଓକେ, ନା ଭିଏଲ୍ଏସ୍ଆଇ, ସରି, ଭିଏଲ୍ଏସ୍ଆଇ ଟେକ୍ନିକ୍କୁ ବି ଟିକେ ମନେ ରଖିବ। ଓକେ, ନେକ୍ସଟ ଯିବ, ଆପଣଙ୍କର 35 ଅପସନ୍ କେଉଁଟା ରହିଲା, ଆପଣଙ୍କର ଆଇସ୍ ଫୋର୍ଥ ଜେନେରେସନ ମାଇକ୍ରୋପ୍ରୋସେସର ରହିଲା। ନେକ୍ସଟ ଯିବ, ଆପଣ 35-36କୁ ଯାଅ, 36 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଫସିବେନି ୟାର, ଆରାମସେ ପଢ଼ନ୍ତୁ, ଆନ୍ସର ଦେଇପାରିବେ। ଦେଇଦେଲା ନା, ବହୁତ ବଢ଼ିଆ କଥା। ସେ କହୁଛି, ଦିଜ୍ ଆର୍ ଦ ସ୍ପେଶିଆଲି ଡିଜାଇନ୍ କମ୍ପ୍ୟୁଟର, କ'ଣ କହିଲେ, ଏଇଠୁ ସେ ସ୍ପେଶିଆଲି ଡିଜାଇନ୍ ଆକୁ ବନାଯାଏ। ଓକେ, ସ୍ପେଶିଆଲ କିଛି କାମ ପର୍ପେଜ୍ ପାଇଁ। ଓକେ, ଚିପ୍ ରିସେଟ୍ ଇନ୍ସାଇଡ୍ ଅଦର ଡ୍ରାଇଭ୍ସ। ଓକେ, ସଚ୍ ଆଜ୍ ୟୋର୍ କାର୍ ହେଇଗଲା, ଇଲେକ୍ଟ୍ରୋନିକ୍ସ ଥର୍ମୋଷ୍ଟର ହେଇଗଲା, କି ଆପଣ ୱାସିଂ ମେସିନ୍ କୁହନ୍ତୁ, କି ଆପଣଙ୍କର ମାଇକ୍ରୋ ଓଭେନ୍ କୁହନ୍ତୁ, କିଛି ବି କୁହନ୍ତୁ, ତାରି ଭିତରେ ଯେଉଁ ପ୍ରୋଗ୍ରାମଟା ଫିକ୍ସ କରି ରଖାଯାଇଥାଏ, କି ସ୍ମାର୍ଟ ୱାଚ୍ ହେଇଗଲା, ଏସବୁ ଜିନିଷ ଭିତରେ ରଖାଯାଇଥାଏ, ତାକୁ ଆମେ ନର୍ମାଲ କ'ଣ କହିବା। ଡେଫିନେଟ୍ ମୁଁ ଆପଣଙ୍କୁ କହିଥିଲି, ଆକୁ ସର୍ଭର କୁହାଯାଏନି। ଓକେ, ୱାର୍କ ଷ୍ଟେସନ କମ୍ପ୍ୟୁଟର ନୁହଁ, ଆକୁ ଏମ୍ବାଡେଡ୍ କମ୍ପ୍ୟୁଟର କୁହାଯାଏ। କ'ଣ କହିଲେ, ଏମ୍ବାଡେଡ୍ ଟ୍ରାଫିକ୍ ଲାଇଟ୍ଟା ବି ଆପଣ ଜାଣିଛନ୍ତି, ଗୋଟେ ଏମ୍ବାଡେଡ୍ କମ୍ପ୍ୟୁଟର, ଯେଉଁଟା ମାଧ୍ୟମରେ କ'ଣ, ଅଟୋମେଟିକାଲି ତା ଜିନିଷ ତାହେଲେ ପ୍ରୋଗ୍ରାମ ତା ଦେହରେ ଫିକ୍ସ ଥାଏ, ଇଏ ଏଇ କାମ କରିବ, ଆ ଛଡ଼ା ସେ କିଛି କରିପାରିବ ନାହିଁ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମରେ ବହୁତ ଥର ପଚାରିଛି, ସେଥିପାଇଁ ପିକ୍ କରିଦେଉଛି। ଆପଣ 36 ଅପସନ୍ କୋଟା ରାଇଟ୍ ଆନ୍ସର ହେବ, ଅପସନ୍ ସି ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେବେ। ନିଜେ 36-37 କୁ ଯିବ, ଦେଖି 37 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି, ହୁଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ନଟ୍ ୱାନ୍ ଅଫ୍ ଦ ଫୋର୍ ମେଜର ଡାଟା ପ୍ରୋସେସିଂ ଫଙ୍କସନ୍ ଅଫ୍ ଏ କମ୍ପ୍ୟୁଟର। କେଉଁଟା ଆଦରୁ ଆପଣଙ୍କର ମେଜର ଫଙ୍କସନ୍ ନୁହଁ କମ୍ପ୍ୟୁଟର। ଓକେ, ଆମେ ଜାଣିଛେ କମ୍ପ୍ୟୁଟର ଗ୍ୟାଦରିଂ ଡାଟା କରିପାରେ, ଫାର୍ଷ୍ଟ ଠିକ୍ ଅଛି, ପ୍ରୋସେସ୍ ତ କରିପାରେ, ଡାଟାକୁ ଇନଫର୍ମେସନ୍ କନ୍ଭର୍ଟ କରିକି ଆପଣଙ୍କର କମ୍ପ୍ୟୁଟର ହିଁ କରେ ନା। ତ ସେକେଣ୍ଡ ବି ତ ଠିକ୍ ଅଛି, ଆନାଲାଇଜିଂ ଆପଣଙ୍କର କରିପାରିବ ନାହିଁ, ଆନାଲାଇଜିଂ ଦ ଡାଟା ଇନଫର୍ମେସନ୍ ସେ ଆନାଲାଇଜ୍ କରିବନି, ଆପଣ ଯାହା ତାକୁ ଦେବେ ସେ ତାକୁ ଫିଟ୍ କରିବା କଥା କରିବ, ଷ୍ଟୋରିଂ କରିପାରେ ଡାଟା ଇନଫର୍ମେସନ୍। ତ ଆପଣ ଅପସନ୍ କେଉଁଟା, ସି ସହିତ ଯିବା କଥା, ଯେଉଁମାନେ ସି ସହିତ ଯାଇଛନ୍ତି ଟୋଟାଲି କରେକ୍ଟ ଅଛି, ବିକଜ୍ ବାକି ତିନିଟାକ କିଛି ୟୁଜେସ୍ ହେବନି, ବିକଜ୍ ସେସବୁ କମ୍ପ୍ୟୁଟର ନର୍ମାଲି କାମ ଥାଏ। ଓକେ, 37 ଅପସନ୍ ଆପଣଙ୍କ କେଉଁଟା, ସି ରାଇଟ୍ ଆନ୍ସର ବନେଇ ସେ 38କୁ ଯିବା। ଓକେ, 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, ଦ ନେମ୍ ଫର୍ ଦ ୱେ ଦାଟ୍ କମ୍ପ୍ୟୁଟର ମ୍ୟାନିପୁଲେଟ୍ ଡାଟା ଇନ୍ ଟୁ ଇନଫର୍ମେସନ୍ ଇଜ୍ କଲ୍ଡ। ଓକେ, ସେ କହୁଛି, ଆପଣ ଯେଉଁ କମ୍ପ୍ୟୁଟର ଯେଉଁ ଡାଟାକୁ ଇନଫର୍ମେସନ୍ରେ କନ୍ଭର୍ଟ କରେ, ଯେଉଁ ମ୍ୟାନିପୁଲେଟ୍ କରେ, ତାକୁ ନର୍ମାଲ କ'ଣ କୁହାଯାଏ, ସିମ୍ପଲ ଜିନିଷ, ତାକୁ ଷ୍ଟୋରିଂ ତ ଆମେ କହିପାରିବେନି, ତାକୁ ଅର୍ଗାନାଇଜ୍ ତ କହିପାରିବେନି, ତାକୁ ପ୍ରୋଗ୍ରାମିଂ ନୁହଁ, ତାକୁ ପ୍ରୋସେସିଂ କୁହାଯାଏ। ପ୍ରୋଗ୍ରାମିଂ ଜମା ମାରିବେନି। ଓକେ, ପ୍ରୋଗ୍ରାମିଂର କାମ କିଛି ଅଲଗା ଥାଏ, ତାକୁ ପ୍ରୋସେସ୍ କହିବା, ଡାଟାଟାକୁ ଇନଫର୍ମେସନ୍ କନ୍ଭର୍ଟ କରିବା ପାଇଁ କ'ଣ କୁହାଯାଏ, ପ୍ରୋସେସିଂ ବୋଲି କୁହାଯାଏ। ଏଇଟା ଟିକେ ମନେ ରଖିବେ। 38ର ଅପସନ୍ ଆପଣଙ୍କୁ ହେଲା ଡି ରାଇଟ୍ ଆନ୍ସର ନେଇଯିବା, 38 ପରେ ନେଇଯିବା, 39କୁ ଯିବା, 39 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆନାଲିଟିକାଲ ଇଞ୍ଜିନ, ଯେଉଁ ଆପଣଙ୍କର ଆନାଲିଟିକାଲ ଇଞ୍ଜିନ ବନାଇଥିଲା, କାହା ଦ୍ୱାରା ବନାଇଥିଲା, ଡେଫିନେଟ୍ ସମସ୍ତେ ପିକ୍ କରିଥିବେ, ଆପଣ କ'ଣ, ଚାର୍ଲସ ବେବେଜ୍ ଦ୍ୱାରା ହିଁ ବନାଇଥିଲା, ଯିଏକି ଫାଦର ଅଫ୍ କମ୍ପ୍ୟୁଟର ଥିଲେ। ଓକେ, ଆନାଲିଟିକାଲ ଇଞ୍ଜିନ କିଏ ବନାଇଥିଲେ ପଚାରିପାରେ ଏକ୍ଜାମ୍ରେ, ଚାର୍ଲସ ବେବେଜ୍ ସହିତ ଡେଫିନେଟ୍ ଆପଣ ଯିବା ପାଇଁ ପଡ଼ିବ। ଓକେ, 39 ଅପସନ୍ ଆପଣଙ୍କ ଗୋଟେ ଏ ରାଇଟ୍ ଆନ୍ସର ହେଲା ନାହିଁ, ସେ 39 ପରେ 40 ନମ୍ବର କ୍ୱେଶ୍ଚନକୁ ଯିବା, 40 ନମ୍ବର କ୍ୱେଶ୍ଚନରେ ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହୁଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ଦ ସ୍ମଲେଷ୍ଟ କମ୍ପ୍ୟୁଟର, ସେ କହୁଛି ସବୁଠୁ ସ୍ମଲେଷ୍ଟ କମ୍ପ୍ୟୁଟର କେଉଁଟା, ଜମା ବି ଆର୍ ମେନ୍ ଫ୍ରେମ୍ ନୁହଁ, ସୁପର ନୁହଁ, ଇ ନାଗ୍ ନୁହଁ, ଲ୍ୟାପଟପ୍। ଆଇ ଥିଙ୍କ ଇଜି କ୍ୱେଶ୍ଚନ ଥିଲା ଏଇଟା, 40ର ଅପସନ୍ କେଉଁଟା ଆପଣ ରହିବ, ଡି ରାଇଟ୍ ଆନ୍ସର ବନେଇଛି। ଏବେ 41କୁ ଯିବା, ଓକେ, 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଇଚ୍ କମ୍ପ୍ୟୁଟର ହାବ୍ ଏ ୱାନ୍ ଡ୍ୟାସ୍ ଓକେ, ସବୁ ପ୍ରତ୍ୟେକ କମ୍ପ୍ୟୁଟର ପାଖରେ ଗୋଟେ କ'ଣ ଥାଏ ଆଣ୍ଡ ସମ୍ ଡ୍ୟାସ୍ ଓକେ। ମନେ ରଖିବେ ସମସ୍ତ କମ୍ପ୍ୟୁଟର ପାଖରେ ଗୋଟେ ଗୋଟେ କ'ଣ ଥାଏ, ଇଣ୍ଟରନେଟ୍ ବ୍ରାଉଜର ଥିବା କମ୍ପଲସରି, ନଥିଲେ ବି ଭାଇ ଚଳିବ, ହାର୍ଡ ଡିସ୍କ ନଥିଲେ ବି ଭାଇ ଚଳିବ, ଅପରେଟିଙ୍ଗ ସିଷ୍ଟମ ଡେଫିନେଟ୍ ଥିବ, ଅପରେଟିଙ୍ଗ ସିଷ୍ଟମ ଡେଫିନେଟ୍ ଥିବ ଆଣ୍ଡ ସମ୍ ଟାଲି। କୁଆଡ଼େ ଟାଲି କ'ଣ ଥୋଡ଼ି ନା, ଏଠି ଦରକାର ଓକେ, ଟାଲି ଦରକାର ନାହିଁ, ଆପଣଙ୍କୁ ଆପ୍ଲିକେସନ ପ୍ରୋଗ୍ରାମ ଦରକାର। କ'ଣ କହିଲେ, ଆପ୍ଲିକେସନ ପ୍ରୋଗ୍ରାମ ଦରକାର, ତ ଡେଫିନେଟ୍ ୟାର ଆପ୍ଲିକେସନ ସଫ୍ଟୱେୟାର ତ ଡେଫିନେଟ୍ ଦରକାର। ତା ମାନେ ପ୍ରତ୍ୟେକ କମ୍ପ୍ୟୁଟର ପାଖରେ ସଫ୍ଟୱେୟାର ଥିବା ଦରକାର, ଅପରେଟିଙ୍ଗ ସିଷ୍ଟମ ସହିତ ଆପଣ କ'ଣ ପାଇଯିବେ, ଆପ୍ଲିକେସନ ପ୍ରୋଗ୍ରାମ ବି ବହୁତ ଗୁଡ଼ିଏ ପାଇଯିବେ, ମୋବାଇଲରେ ବି ନର୍ମାଲ ସେଇସବୁ ଜିନିଷ ଥାଏ। ଓକେ, 41ର କୋଡ଼ ରାଇଟ୍ ଆନ୍ସର ରହିବ ଅପସନ୍ ଏ ରହିବ, ଆଶା କରୁଛି ପିକ୍ କରିଦେଇଛି। ନେକ୍ସଟ ଏବେ 42 କୋଶ୍ଚିନ୍ ଯାଅ, 42 କୋଶ୍ଚିନ୍ ତ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରାଇମେରୀ ଫଙ୍କସନ୍ ଅଫ୍ ଏ ପ୍ରୋସେସର, ନର୍ମାଲ କଥା, ଆପଣ ଡାଟାକୁ ଇନଫର୍ମେସନ କନଭର୍ଟ କରିବେ। ଦେଖନ୍ତୁ ସେମ୍ କୋଶ୍ଚିନ୍, କୋଶ୍ଚିନ୍ ଏକ୍ସାମରେ ସେମ୍ ଆସିବ, ବଟ୍ କୋଶ୍ଚିନ୍କୁ ବୁଲେଇକି ପଚାରେ, ପ୍ରାଇମେରୀ ଫଙ୍କସନ୍ ଅଫ୍ ପ୍ରୋସେସର ପଚାରିଦେବେ, ତାପରେ ପ୍ରୋସେସ ଯେତେବେଳେ ଆପଣ କ'ଣ କହୁଛି ଡାଟାଟା ଇନଫର୍ମେସନ କନଭର୍ଟ ହେଉଛି ତାକୁ କ'ଣ ପଚାରେ, ଏଭଳିଆ କୋଶ୍ଚିନ୍ ସେମାନେ ବୁଲାନ୍ତି। ଓକେ, ତ ଏଇଟା ହେବନି ଅପସନ୍ ଏ। ଆପଣ କ'ଣ କହିପାରିବେ, ଡାଟାକୁ ଯେତେବେଳେ ଇନଫର୍ମେସନ କନଭର୍ଟ କରାଯାଏ ତାକୁ ହିଁ କୁହାଯାଏ ପ୍ରାଇମେରୀ ଫଙ୍କସନ୍ ଅଫ୍ ଆପଣଙ୍କ ପ୍ରୋସେସର ବନିଯାଏ। ଓକେ, 42ର ମନେ ରଖିବ ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ବନେଇଛ, 43 କି ଯିବା। ଓକେ, 43 ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଅନ୍ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟୋରେଜ ଡିଭାଇସ୍, ଆପଣ ଜାଣିଛନ୍ତି ହାର୍ଡ ଡିସ୍କଟା ଗୋଟେ ଷ୍ଟୋରେଜ ଡିଭାଇସ୍, ଫ୍ଲପି ଡିସ୍କଟା ହେଇଗଲା, ପେନ୍ଡ୍ରାଇଭ୍ ହେଇଗଲା, ଡିଭିଡି ହେଇଗଲା, ଏ ଚାରିଟାକୁ ଆପଣଙ୍କୁ କମ୍ପ୍ଲିଟ୍ ଷ୍ଟୋରେଜ ଡିଭାଇସ୍। ସେ କହିଛି ଅନ୍ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟୋରେଜ ଡିଭାଇସ୍ ଡାଟା ଇଜ୍ ଷ୍ଟୋର ପରମାନେଣ୍ଟଲି ଫର୍ ଏ ଲଙ୍ଗ୍ ଟାଇମ୍ ଆଣ୍ଡ ଡାଟା ଷ୍ଟୋର ଡାଟା ରିଡ୍ ବାଇ ଦ ବିମ୍ ଲେଜର ବିମ୍ ଅଫ୍ ଲେଜର ସରି କଲା ଆଜ୍ଞା। ଆମେ ହାର୍ଡ ଡିସ୍କ ଜାଣିଥିଲେ ଏଇ ତ ପରମାନେଣ୍ଟ ରଖିପାରୁଛି, ଲଙ୍ଗ୍ ଟାଇମ୍ ପାଇଁ ବି ରଖିପାରେ, ବଟ୍ ଏଇଟା ହେଉଛି ମେନ୍ ଜିନିଷ, ବିମ୍ ରିଡ୍ ସେଇଟା ରିଡ୍ କେମିତି କରିବ, ବିମ୍ ବିମ୍ ଅଫ୍ ଲେଜର, ତ ଏଇଟା କିଏ କରିପାରିବ, ପେନ୍ଡ୍ରାଇଭ୍ ତ ଚାନ୍ସେସ୍ ନାହିଁ, ଫ୍ଲପି ଡିସ୍କ ନୁହଁ, ହାର୍ଡ ଡିସ୍କ ନୁହଁ, କେବଳ ଡିଭିଡି ହିଁ କରିପାରିବ। ଓକେ, ଡିଜିଟାଲ ଭର୍ସନ୍ ଡିସ୍କ ହିଁ ଆପଣଙ୍କର କ'ଣ କରିପାରିବ, ଆପଣ କ'ଣ କରିବେ, ବିମ୍ ଲାଇଟ୍ ଯେଉଁ ଲେଜର ଥାଏ ତାକୁ ସେ ଆପଣ ରିଡ୍ କରିପାରିବ। ଏଇଟା ହିଁ ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍ସ ଥିଲା, ବାକି ତ ସମସ୍ତଙ୍କ ମେମୋରି ସବୁତକ ପରମାନେଣ୍ଟଲି ଷ୍ଟୋର କରିପାରିବେ। ଓକେ, ସମସ୍ତଙ୍କର ସାଇଜ୍ ବି ଡିଫରେଣ୍ଟ ଥାଏ, ସମସ୍ତଙ୍କର କିଏ କେତେ ଜିବି ରଖିପାରେ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ। 43 ଅପସନ୍ ଡି ରାଇଟ୍ ଆନ୍ସର ନେଇଯିବ, 44କୁ ଯିବା, 44 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡ୍ୟାସ୍ ଆର୍ କ୍ଲାସିଫାଇଡ୍ ଅନ୍ ଦ ବେସିସ୍ ଅଫ୍ ଦ ନମ୍ବର ଅଫ୍ ଟ୍ରାନ୍ଜିଷ୍ଟର, ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଠି ପିଲା ଭୁଲ କରିବେ। ଡ୍ୟାସ୍ ଆର୍ କ୍ଲାସିଫାଇଡ୍ ଅନ୍ ଦ ବେସିସ୍ ଅଫ୍ ନମ୍ବର ଅଫ୍ ଟ୍ରାନ୍ଜିଷ୍ଟର, ନମ୍ବର ଅଫ୍ ଟ୍ରାନ୍ଜିଷ୍ଟରକୁ ନେଇକି ତାକୁ ଆମେ କ୍ଲାସିଫାଇ କରୁଛେ। ମନେ ରଖିବେ ତାକୁ କ'ଣ କହୁଛେ, ଆଇସି କୁହାଯାଏ, ଇଣ୍ଟିଗ୍ରେଟେଡ୍ ସର୍କିଟ, ଇଣ୍ଟିଗ୍ରେଟେଡ୍ ସର୍କିଟ ଡିପେଣ୍ଡ କରେ କ'ଣ, ନମ୍ବର ଅଫ୍ ଟ୍ରାନ୍ଜିଷ୍ଟର, ତାକୁ ସେଇ ଅନୁସାରେ କ୍ଲାସିଫାଇ କରାଯାଇଥାଏ। ବୁଝିଗଲେ ନା, ସୁପର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ଜାଣିଛି ପ୍ରାଇ ପିଲା ଏ କୋଶ୍ଚିନ୍ ମିଷ୍ଟେକ୍ କରିଥିବେ। ମନେ ରଖିବେ ଆଇସି କ'ଣ କହିଲେ, ଇଣ୍ଟିଗ୍ରେଟେଡ୍ ସର୍କିଟ ଯାହାକୁ କ୍ଲାସିଫାଇ କରାଯାଇଛି କ'ଣ, ବେସିସ୍ ଅଫ୍ ଟ୍ରାନ୍ଜିଷ୍ଟର ହିସାବରେ ତାକୁ ବେସ୍କୁ ନେଇକି କ୍ଲାସିଫାଇ କରାଯାଇଛି। ଓକେ, ତ ଅପସନ୍ ଆପଣଙ୍କର କେଉଁଟା, ସି ରେଟ୍ ଆନ୍ସର ହେବ ଏସ୍ଏମ୍ପିଏସ୍ ଜମା ବି ନୁହଁ, ଓକେ, ଆପଣଙ୍କ ସିପିୟୁ ନୁହଁ, ରାମ୍ ନୁହଁ। ଓକେ, 44 ଅପସନ୍ ଆପଣଙ୍କ ଗୋଟେ ଡି ରେଟ୍ ଆନ୍ସର ହେଲା, ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା ନେଇଛି। 45 ଯିବା, 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୱି କ୍ୟାନ୍ ଇନ୍ସର୍ଟ ଏ ଡ୍ୟାସ୍ ଇନ୍ ୟୁଏସ୍ବି ପୋର୍ଟ ଅଫ୍ ଏ ସିଷ୍ଟମ ୟୁନିଟ୍, ଗୋଟେ କହୁଛି କମ୍ପ୍ୟୁଟର ସିଷ୍ଟମରେ ଆମେ କ'ଣ, ୱି କ୍ୟାନ୍ ଇନ୍ସର୍ଟ, ଆମେ ଇନ୍ସର୍ଟ କ'ଣ କରିପାରିବା, ଡେଫିନେଟ୍ ଆମେ କେଉଁଟା କରିପାରିବା, ଫ୍ଲପିକି ଥୋଡ଼ି ନା, ୟୁଏସ୍ବି ଡ୍ରାଇଭରେ ଆପଣ ୟୁଏସ୍ବି ପୋର୍ଟରେ ଇନ୍ସର୍ଟ କରିପାରିବେ, କରିପାରିବେନି। ଓକେ, ସିଡ଼ିକୁ ଥୋଡ଼ି ନା ଆପଣଙ୍କର ୟୁଏସ୍ବି ପୋର୍ଟ, ଆପଣ ଜାଣିଥିବେ କମ୍ପ୍ୟୁଟର ଯେଉଁ ଆପଣଙ୍କ ୟୁଏସ୍ବି ପୋର୍ଟ, ଏଇ ଯେଉଁ ଆପଣ ୟୁଏସ୍ବି ପୋର୍ଟ ଗୁଡ଼ାକ ଥାଏ, ୟୁଏସ୍ବି ପୋର୍ଟ ମାନେ ଆପଣ ଜାଣିଥିବେ ୟୁଏସ୍ବି ଯେଉଁଟା ପୋର୍ଟ, ଯେଉଁଟା ପେନ୍ଡ୍ରାଇଭ୍ ଆମେ ଏଣ୍ଟ୍ରି କରିପାରିବା, ଡିଭିଡି ତ ଆପଣଙ୍କୁ ଡିଭିଡି ଡ୍ରାଇଭର ଦରକାର, ଏଇଟା ପସିବୁଲ ନୁହଁ, ଆପଣ କ'ଣ ହେବ, ପେନ୍ଡ୍ରାଇଭ, ୟୁ କ୍ୟାନ୍ ଇନ୍ସର୍ଟ ଏ ପେନ୍ଡ୍ରାଇଭ୍ ଇନ୍ ୟୁଏସ୍ବି ପୋର୍ଟ ଅଫ୍ ଏ ସିଷ୍ଟମ ୟୁନିଟ୍। ବୁଝିଗଲେ ୟାର, 45 ଅପସନ୍ ଆପଣଙ୍କୁ ଡି ରାଇଟ୍ ଆନ୍ସର ବନେଇଛି, 46 ଯାଅ, 46 ଆସିଗଲା ଟାଇମ୍ ସେୟାରିଂ, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ, ଏଠି ବି 50% ପିଲା ଡେଫିନେଟ୍ ଆପଣଙ୍କ ଫସିଯିବ। ଟ୍ରାଏ କଲେ କୋଶ୍ଚିନ୍ ପଡ଼ିଆ, ସେ କହୁଛି ଆପଣଙ୍କର ଟାଇମ୍ ସେୟାରିଂ, ଟାଇମ୍ ସେୟାରିଂ ଆଉ ଅନ୍ଲାଇନ୍ ଆପଣଙ୍କର କ'ଣ ହେଲା, କମ୍ପ୍ୟୁଟେସନ୍ ବିକମ୍ ପସିବୁଲ। ଓକେ, ଟାଇମ୍ ସେୟାରିଂ ଆପଣ କେଉଁ ଜେନେରେସନ ଥିଲା, ଫାର୍ଷ୍ଟ ଜେନେରେସନ ଆପଣ ବ୍ୟାଚ୍ ପ୍ରୋସେସ ଥିଲା, ସେକେଣ୍ଡ ଜେନେରେସନ ମନେ ରଖିବେ ଟାଇମ୍ ସେୟାରିଂ ଆସିଯାଇଥିଲା। କ'ଣ କହିଲେ, ସେକେଣ୍ଡ ଜେନେରେସନରେ ଆପଣଙ୍କ ଟାଇମ୍ ସେୟାରିଂ ଆସିଯାଇଥିଲା, ଟାଇମ୍ ସେୟାରିଂ ମାଧ୍ୟମରେ ଆପଣ କମ୍ପ୍ୟୁଟର କାମଟାକୁ କ'ଣ, ସେପାରେଟ୍ କରିକି ଡିଭାଇଡ୍ କରିପାରିବା। ଓକେ, 46 ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ବି ରାଇଟ୍ ଆନ୍ସର ବନେଇଛି, 47କୁ ଯିବା, 47 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ କ୍ୟାଚ୍ ମେମୋରି ଗୋଟେ ଥିଲା, ଆପଣ ଜାଣିଥିବେ କ୍ୟାଚ୍ ମେମୋରି ହେଇଗଲା, ରେଜିଷ୍ଟର ମେମୋରି ହେଲା, ସବୁଠୁ ଫାଷ୍ଟେଷ୍ଟ କାମ କିଏ କରେ, ନର୍ମାଲ ଆପଣ କ୍ୟାଚ୍ ମେମୋରି ସବୁଠୁ ଜଲ୍ଦି କାମ କରିପାରେ। ଯଦି ଆପଣ କମ୍ପାରିଜନ କରିବେ ରାମ୍ ରମ୍ ଆପଣଙ୍କର ହାର୍ଡ ଡିସ୍କ ୟାଡ଼ ହୋଇ କି, କ୍ୟାଚ୍ ମେମୋରି ବହୁତ ଜଲ୍ଦି କାମ କରିପାରେ। ସେ କହୁଛି କନ୍ସେପ୍ଟ ଅଫ୍ କ୍ୟାଚ୍ ମେମୋରି ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ଇନ୍ ଦ ଡ୍ୟାସ୍, କୋଉ ଜେନେରେସନ୍ ଆପଣଙ୍କର କ୍ୟାଚ୍ ମେମୋରିକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ମନେ ରଖିବେ ଜମା ବି ଆର୍ ମାରିବେନି, ଆପଣଙ୍କୁ ଗୋଟେ ସେକେଣ୍ଡ ମାରିବେନି, ଥାର୍ଡ ଜେନେରେସନ୍ ହିଁ ଆପଣଙ୍କୁ ଗୋଟେ ଆସିଲା, କ୍ୟାଚ୍ ମେମୋରି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଯାହାଫଳରେ ସେ କ'ଣ କରିବ, କିଛି ମେମୋରିଟା ଗୋଟେ ଜିନିଷକୁ ହୋଲ୍ଡ କରିକି କିଛି ଟାଇମ୍ ରଖିପାରିବ ଆଉ ବହୁତ ଫାଷ୍ଟ ସେ କାମ କରେ। ଓକେ, 47 ମନେ ରଖିବେ ଅପସନ୍ ଆପଣଙ୍କ ଗୋଟେ ବି ରାଇଟ୍ ଆନ୍ସର ନେଇଛି, 48 ପୂଜା, 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। LSI ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ଆସିଗଲା, ସ୍କେଲ୍ ଇଣ୍ଟିଗ୍ରେସନ ଚିପ୍ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ଜେନେରେସନ, ଆପଣ କେଉଁ ଜେନେରେସନ ମନେ ରଖିବେ, ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ଆପଣ କେଉଁ ଜେନେରେସନ ଆସିଲା, 4 ଜେନେରେସନ ଆସିଲା। କ'ଣ କହିଲେ, ଆପଣଙ୍କର 4 ଜେନେରେସନ ଆସିଲା, ତ ସେଥିପାଇଁ ଆମେ ଅପସନ୍ କେଉଁଟା ଡି ସହିତ ଆରାମସେ ଯାଇପାରିବା। ନେଇଛି 48 ପରେ ନେଇଛି 49କୁ ଯିବା, 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ସେଣ୍ଟ୍ରାଲ କମ୍ପ୍ୟୁଟର ଦାଟ୍ ହୋଲ୍ଡ କଲେକ୍ସନ ଅଫ୍ ଡାଟା ଆଣ୍ଡ ପ୍ରୋଗ୍ରାମ
ଫର୍ ମେନି ପିସିସ୍ ସେ କହୁଛି ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟର ମାନେ ଇଏ ହେଉଛି ଗୋଟେ ସେଣ୍ଟ୍ରାଲ କମ୍ପ୍ୟୁଟର କ'ଣ କହିଲି ଇଏ ହେଉଛି ସେଣ୍ଟ୍ରାଲ କମ୍ପ୍ୟୁଟର ଇଏ କ'ଣ କରୁଛି 1, 2, 3, 4, 5 ଇଏ ସବୁ କମ୍ପ୍ୟୁଟର ମାନଙ୍କ କ'ଣ କରିପାରୁଛି ଡାଟାକୁ ରଖିପାରୁଛି କ'ଣ କହିଲେ ଡାଟାକୁ ହୋଲ୍ଡ କରିପାରୁଛି ଓକେ ମେନି ପିସିସ୍ ଆଉ ୱାର୍କ ଷ୍ଟେସନ ବି ରଖିପାରୁଛି ଆଉ ଅଦର କମ୍ପ୍ୟୁଟର ରଖିପାରିବ ତାକୁ ନର୍ମାଲ କ'ଣ କହୁଛି ସର୍ଭର ବୋଲି କୁହାଯାଏ କ'ଣ କହିଲେ ସର୍ଭର ଯିଏକି ଡାଟା ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟାକୁ ଷ୍ଟୋର କରି ରଖିପାରେ ତାକୁ ହିଁ ନର୍ମାଲ କ'ଣ କହୁଛି ସର୍ଭର ବୋଲି କୁହାଯାଏ ବାସ୍ ଏତିକି ମାଇଣ୍ଡ ଷ୍ଟେଟ୍ କରିଥାନ୍ତୁ ଆନ୍ସର ମାରିକି ପଳେଇବା ସୁପର କମ୍ପ୍ୟୁଟର ମାଇକ୍ରୋ କମ୍ପ୍ୟୁଟର ନୁହଁ ଲାପଟପ୍ ନୁହଁ ଆପଣଙ୍କୁ ଗୋଟା ସର୍ଭର ହିଁ ରାଇଟ୍ ଆନ୍ସର ଆସିବ 49 ଅପ୍ସନ୍ ଗୋଟା ଡି ରାଇଟ୍ ଆନ୍ସର ଆସିବ ଆଶା କରୁଛି ପିକ୍ କରିଦେଲେ ଯଦି ଜାଣିନାହାନ୍ତି ମନକୁ ଦେଇଥାନ୍ତୁ ଏକ୍ଜାମ୍ରେ ପଡ଼ିଲେ ହିଟ୍ କରିକି ପଳେଇବ 49 ପର୍ ଏକ୍ଜାମ୍ 50 ଯିଏ ଦେଖିଲେ 50 ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଓକେ ଦ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଫୋର୍ଥ ଜେନେରେସନ୍ ଏବେ ହିଁ ଆମେ ପଢ଼ିକି ଆସିଲେ ଏଲ୍ଏସ୍ଆଇ ଟେକ୍ନିକ୍ ନୁହଁ ଆପଣ କେଉଁଟା ହେଇଯିବ ଏଲ୍ଏସ୍ଆଇ ଟେକ୍ନିକ୍ ନୁହଁ ଆପଣ କେଉଁଟା ହେଇଯିବ ଭିଏଲ୍ଏସ୍ଆଇ ଟେକ୍ନିକ୍ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଆଉ ଗୋଟେ ମନେ କି ଫିଫ୍ଥ ଜେନେରେସନ୍ କ'ଣ କହିଲେ ଫିଫ୍ଥ ଜେନେରେସନ୍ ଆପଣଙ୍କୁ ଆସିବ ୟୁଏଲ୍ଏସ୍ଆଇ ୟୁଏଲ୍ଏସ୍ଆଇ ଟେକ୍ନିକ୍ ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା ତା ସହିତ ଆପଣ କହିପାରିବେ ୟୁରୋନ୍ ଟେକ୍ନୋଲୋଜି ହେଇଗଲା ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ରୋବୋଟିକ୍ସ ହେଇଗଲା ଏସବୁ ଆପଣ ଫିଫ୍ଥ ଜେନେରେସନ୍ ଆସେ କ୍ୟାରେକ୍ଟରିଷ୍ଟିକ୍ସ ଫୋର୍ଥ ଜେନେରେସନ୍ କ'ଣ ଆପଣଙ୍କର ଭିଏଲ୍ଏସ୍ଆଇ ଟେକ୍ନିକ୍ ବୁଝିଗଲେ ୟାର ସମସ୍ତେ ନେଇଯିବା 51 ନମ୍ବର 51 ନମ୍ବର ବି କୋଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି ଫାଷ୍ଟ କ୍ୱେଶ୍ଚିନ୍କୁ ପଢ଼ନ୍ତୁ ସେ କ'ଣ କହିଛି ଅଟୋମେଟିକ୍ ଇଲେକ୍ଟ୍ରିକ୍ କମ୍ପ୍ୟୁଟର କହିଛି ନା କ'ଣ କହିଛି ତାକୁ ଫାଷ୍ଟ ବୁଝନ୍ତୁ ବୁଝିଗଲେ ଏବେ କ୍ୱେଶ୍ଚନ୍କୁ ପଢ଼ିବା କ୍ୱେଶ୍ଚନ୍ ସେ କହୁଛି ଆପଣଙ୍କ ଦେଖନ୍ତୁ ଫାଷ୍ଟ କମ୍ପ୍ୟୁଟର ମେଡ୍ ଆଭେଲେବୁଲ୍ କମର୍ସିଆଲ ୟୁଜ୍ କ'ଣ କହିଲି ଏଇ ୱାର୍ଡକୁ ଟିକେ ମନେ ରଖିଥାନ୍ତୁ କେଉଁ କମ୍ପ୍ୟୁଟରଟା ଫାଷ୍ଟ କମର୍ସିଆଲ କମର୍ସିଆଲ ମାନେ ସମସ୍ତେ ନର୍ମାଲ ତାକୁ ୟୁଜ୍ କରିପାରିବେ ତାକୁ ଆପଣଙ୍କର ଏଇଟା କୁହାଯାଏନି ଇନାକ୍ ନୁହଁ ଇଡିଏସ୍ଏସ୍ ନୁହଁ ତାକୁ ୟୁନିଭ୍ୟାକ୍ କୁହାଯାଏ କ'ଣ କହିଲି ୟୁନିଭ୍ୟାକ୍ ହେଉଛି ପ୍ରଥମ କମ୍ପ୍ୟୁଟର ଯେଉଁଟାକି ଆପଣଙ୍କ କମର୍ସିଆଲ ୟୁଜ୍ ସମସ୍ତେ କରିପାରିବେ କମର୍ସିଆଲ ମାନେ ତା ପ୍ଲାଟଫର୍ମ ବିକ୍ରି କରାଯିବ ନର୍ମାଲ ସମସ୍ତେ ପରଚେଜ୍ କରିକି ତା ନିଜ ନିଜ ପର୍ପଜ୍ ହିସାବରେ ୟୁଜ୍ କରିପାରିବେ ଓକେ 51 ମନେ ରଖିବେ ଅପ୍ସନ୍ ଆପଣ କେଉଁଟା ରାଇଟ୍ ଆନ୍ସର ହେବ ଅପ୍ସନ୍ ଆପଣ କେଉଁଟା ସି ରାଇଟ୍ ଆନ୍ସର ହେବ ନେକ୍ସଟ 51 ପରେ 52କୁ ଯିବା 52 ବି ସିଏ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ପର୍ସନାଲ କମ୍ପ୍ୟୁଟର କ୍ୟାନ୍ ବି କନେକ୍ଟେଡ୍ ଟୁଗେଦର ଓକେ ଆପଣ ଯେଉଁ ପିସି ରହୁଛି ପର୍ସନାଲ କମ୍ପ୍ୟୁଟର ସେ କନେକ୍ଟ କେମିତି ହେଇପାରିବ ଡେଫିନେଟ୍ ସର୍ଭର ନୁହଁ ୟାର ସୁପର କମ୍ପ୍ୟୁଟର ନୁହଁ ଆପଣ ନେଟୱାର୍କ ସହିତ ହିଁ କେବଳ କନେକ୍ଟେଡ୍ ହେଇପାରିବ କ'ଣ କହିଲେ ପର୍ସନାଲ କମ୍ପ୍ୟୁଟର କେମିତି କନେକ୍ଟ ହେଇପାରିବ କନେକ୍ଟେଡ୍ ଟୁଗେଦର ଟୁ ଫର୍ମ ଆପଣଙ୍କ ନେଟୱାର୍କ ସୋ ଓକେ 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 ସରି ସରି ସେ କହୁଛି ପର୍ସନାଲ କମ୍ପ୍ୟୁଟର କ୍ୟାନ୍ ବି କନେକ୍ଟେଡ୍ ଟୁଗେଦର ଓକେ ସେ କହୁଛି ଦୁଇଟା ପର୍ସନାଲ କମ୍ପ୍ୟୁଟର ଏଇଟା ଗୋଟେ ପର୍ସନାଲ କମ୍ପ୍ୟୁଟର ଏଇଟା ଗୋଟେ ପର୍ସନାଲ କମ୍ପ୍ୟୁଟର ଦୁଇଟାକୁ ଯେତେବେଳେ କନେକ୍ସନ୍ କ୍ରିଏଟ୍ କରନ୍ତି ସେଇଟା କେଉଁଥିରେ ଫର୍ମ କ୍ରିଏଟ୍ କରାଯାଏ ନେଟୱାର୍କ ହିଁ କରାଯାଏ ଏଇଟା ନର୍ମାଲ କଥା ସର୍ଭର କରିପାରିବେନି ସୁପର କମ୍ପ୍ୟୁଟର ଇଣ୍ଟରଫେସିସ୍ କରିପାରିବେନି ତ ଗୋଟେ ଅପ୍ସନ୍ ବଞ୍ଚୁଥିଲା ୟାର 52ର ଓନ୍ଲି ଅପ୍ସନ୍ ସି ହିଁ ରାଇଟ୍ ଆନ୍ସର ହେବ ଓକେ ଆପଣ ଜାଣିଛନ୍ତି ଧରିନିଅ ଗୋଟେ ପ୍ରିଣ୍ଟର ପ୍ରିଣ୍ଟର ରହିଲା ସିପିୟୁ ରହିଲା ଓକେ ପ୍ରିଣ୍ଟର ରହିଲା ଏଠି ଆପଣ ଡିପିସି ରହିଲା ଓକେ ପର୍ସନାଲ କମ୍ପ୍ୟୁଟର ଆଙ୍କ ଭିତରେ ତ ନେଟୱାର୍କ ତ କ୍ରିଏଟ୍ ହେଇପାରିବ ନା ଓକେ ଆରାମସେ ଦୁଇଟାକ କନେକ୍ଟ ହେଲା ମାନେ ଦୁଇଟାକ ନେଟୱାର୍କ ତ କ୍ରିଏଟ୍ ହେଇଗଲା ଓକେ 52ର ଅପ୍ସନ୍ ସି ରାଇଟ୍ ଆନ୍ସର ନେଇଛି 53କୁ ଯିବା 53 ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଡ୍ୟାସ୍ ଇଜ୍ ଏ ଲାର୍ଜ ଆଣ୍ଡ ଏକ୍ସପେନ୍ସିଭ କମ୍ପ୍ୟୁଟର କ୍ୟାପେବୁଲ୍ ଅଫ୍ ସାଇମଲ୍ଟେନିୟସ୍ ପ୍ରୋସେସିଂ ଡାଟା ଅଫ୍ 100 ଆଉ 1000 ଅଫ୍ ୟୁଜର ମାନେ ଇଏ ଗୋଟେ କମ୍ପ୍ୟୁଟର କ'ଣ କହୁଛି 100,000 କ'ଣ କହିଲି 1000 କମ୍ପ୍ୟୁଟରକୁ ସେ ଡିଲ୍ କରୁନଉଛି ତାକୁ କ'ଣ କୁହାଯାଏ ମେନ୍ ଫ୍ରେମ୍ କମ୍ପ୍ୟୁଟର କୁହାଯାଏ ସୁପର କମ୍ପ୍ୟୁଟର ଏକ୍ଜାମ୍ରେ ଥିଲେ ମାରିଦେବେନି ଓକେ ହ୍ୟାଣ୍ଡେଲ୍ କମ୍ପ୍ୟୁଟର ନୁହଁ ଓକେ ପର୍ସନାଲ କମ୍ପ୍ୟୁଟର ନୁହଁ ଟ୍ୟାବଲେଟ୍ କମ୍ପ୍ୟୁଟର ନୁହଁ ଆକୁ କ'ଣ କହୁଛି ମେନ୍ ଫ୍ରେମ୍ କମ୍ପ୍ୟୁଟର କୁହାଯାଏ ଇଏ କ'ଣ କରେ ବହୁତ ଗୁଡ଼ିଏ କମ୍ପ୍ୟୁଟରକୁ ସେ ନିଜେ ମ୍ୟାନେଜ୍ କରିପାରେ ଓକେ ବହୁତ ଗୁଡ଼ିଏ କମ୍ପ୍ୟୁଟର ଥିଲେ ସେ ତାକୁ ମ୍ୟାନେଜ୍ କରିପାରିବ କିଏ ଆପଣଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର କରିପାରିବ ଓକେ 53 ଅପ୍ସନ୍ କୋଉଟା ବି ରାଇଟ୍ ଆନ୍ସର ହେବ ନେଇ 54କୁ ଯିବା 54 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ଏ କମ୍ପ୍ୟୁଟର ୟୁଜ୍ ଆଟ୍ ସୁପର ମାର୍କେଟ ମାନେ ମାର୍କେଟରେ ୟୁଜ୍ କରାଯାଏ କିଛି ଡିପାର୍ଟମେଣ୍ଟର ଷ୍ଟୋର୍ ହେଇଗଲା କି ରେଷ୍ଟୁରାଣ୍ଟ ହେଇଗଲା ଏସବୁ ଜିନିଷକୁ କ'ଣ କୁହାଯାଏ ଆପଣ ଜାଣିଛନ୍ତି କିଛି କମ୍ପ୍ୟୁଟର ସେମାନେ ୟୁଜ୍ କରନ୍ତି ଆପଣଙ୍କର ଯେମିତି କୁହାଯାଏ ତାକୁ କ'ଣ କହୁଛି POS କୁହାଯାଏ ପଏଣ୍ଟ ଅଫ୍ ସେଲ୍ କ'ଣ କହିଲେ ପଏଣ୍ଟ ଅଫ୍ ଆପଣଙ୍କର ସ୍କେଲ୍ ଓକେ ଅପ୍ସନ୍ ମନେ ରଖିବେ ଏ ହେବ ଡମ୍ପ ନୁହଁ ଓକେ ଏସବୁ ଜିନିଷ କିଛି ମାରିବେ ନାହିଁ ଯେଉଁଟା ସବୁ ଆପଣଙ୍କ ନର୍ମାଲ ବିଜନେସ୍ ପର୍ପଜ୍ରେ ସୁପର ମାର୍କେଟ୍ ଆପଣ ଦେଖିପାରୁଥିବେ ତାପରେ ରେଷ୍ଟୁରାଣ୍ଟ ଯେଉଁଟା ୟୁଜ୍ କରେ ତାକୁ ପଏଣ୍ଟ ଅଫ୍ ଆପଣଙ୍କର ସ୍କେଲ୍ କୁହାଯାଏ ବୁଝିଗଲେ ସମସ୍ତେ 54 ଅପ୍ସନ୍ ଆପଣଙ୍କ ଗୋଟେ ଏ ରାଇଟ୍ ଆନ୍ସର ନେଇଯିବା 55କୁ ଯିବା 55 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ବଢ଼ିଆ ବଢ଼ିଆ ସମସ୍ତେ ଆନ୍ସର ଦେଇସାରିଲେଣି ଓକେ ସୁପର କମ୍ପ୍ୟୁଟର ଏଇଟା ନର୍ମାଲ କ୍ୱେଶ୍ଚନ୍ ସମସ୍ତେ ପଢ଼ିଥିବେ ସୁପର କମ୍ପ୍ୟୁଟରଟା ଗୋଟେ କ'ଣ ସେ କହୁଛି ଦେଖନ୍ତୁ ଆର୍ ସ୍ମଲ୍ ଇନ୍ ସାଇଜ୍ ଚାନ୍ସେସ୍ ନାହିଁ ମୁଁ ଆପଣ ଯେତେବେଳେ ଥିଓରି କ୍ଲାସ୍ କରିଥିଲି ସେଠି ଦେଖିଥିଲି ନା ସୁପର କମ୍ପ୍ୟୁଟର ସାଇଜ୍ କେତେ ବଡ଼ ବଡ଼ ଥାଏ ଓକେ ଏଇଟା ନୁହଁ ଆର୍ କମନ୍ ଇନ୍ ମେଜୋରିଟି ଅଫ୍ ହାଉସ୍ ହୋଲ୍ଡ ଓକେ ଏଇଟା ବି ଆର୍ ନୁହଁ କଣ୍ଟେଣ୍ଟ 1000 ଅଫ୍ ମାଇକ୍ରୋ ପ୍ରୋସେସର୍ ତ ଡେଫିନେଟ୍ ଆର୍ ଇଏ ବହୁତ ଫାଷ୍ଟ କାମ କରେ ସେଥିପାଇଁ ଆକୁ ବହୁତ ଗୁଡ଼ିଏ କ'ଣ ଦରକାର ମାଇକ୍ରୋ ପ୍ରୋସେସର୍ ଦରକାର ତ ଆମେ କହିପାରିବା ସୁପର କମ୍ପ୍ୟୁଟର ହେଉଛି କଣ୍ଟେଣ୍ଟ ହେଉଛି କ'ଣ 1000 ଅଫ୍ ଆପଣଙ୍କ ମାଇକ୍ରୋ ପ୍ରୋସେସର୍କୁ ନେଇକି ଗୋଟେ ସୁପର କମ୍ପ୍ୟୁଟର ନର୍ମାଲ ବନିଯିବ ଓକେ 55ର ଅପ୍ସନ୍ ମନେ ରଖିବେ ଆପଣଙ୍କର ସି ରାଇଟ୍ ଆନ୍ସର ମାନେ 56କୁ ଯିବା 56 ବି ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ ଟ୍ରାଏ କଲେ କ୍ୱେଶ୍ଚନ୍କୁ ବଢ଼ିଆ କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି କୋଡ୍ କନ୍ସିଷ୍ଟ ଅଫ୍ ଏ ଲାଇନ୍ ମାନେ ସେଥିରେ ଲାଇନ୍ ବହୁତ ଗୁଡ଼ିଏ ଅଛି ଓକେ ଭ୍ୟାଙ୍ଗ ୱିଥ୍ ତା ମାନେ ୱିଥ୍ ବେଳେବେଳେ ମୋଟା ଥାଏ ଲାଇନ୍ ଆଉ ବେଳେବେଳେ ଆପଣ ଏମିତି ନର୍ମାଲ ବି ଥାଏ ଓକେ
ଏଭଳି ଆପଣ ଦେଖିଥିବେ ତାକୁ ଆପଣଙ୍କର କ'ଣ କହିବା ଓକେ ଆପଣଙ୍କର କ'ଣ କହିବା ଆସ୍କି କୋଡ୍ ନୁହ ମ୍ୟାଗ୍ନେଟିକ୍ ଟେପ୍ ଓକେ ଅଛି ବାରକୋଡ୍ ଅଛି ଅପସନ୍ ଆପଣଙ୍କ ଗୋଟା ଡିହି ରାଇଟର୍ସ ହବ ବାରକୋଡ୍ ହବ ମ୍ୟାଗ୍ନେଟିକ୍ ଟେପ୍ର କିଛି ମତଲବ ନାହିଁ ଓସିଆର କିଛି ମତଲବ ନାହିଁ ଏସବୁ ଆପଣ ବାରକୋଡ୍ ସ୍କାନର୍କୁ କୁହାଯାଏ ଓକେ ସ୍କାନ୍ କରିକି ଆପଣ ପେମେଣ୍ଟ ଦେଖିବେ ଇଚ୍ ପ୍ରଡକ୍ଟ ପଛରେ ଗୋଟେ ଗୋଟେ ବାରକୋଡ୍ ଥାଏ ଏଇଟା ଆପଣ ଜାଣିଥିବେ ଓକେ 56ର ମନେ ରଖିବେ ଅପସନ୍ ଆପଣଙ୍କ ଗୋଟେ ଡି ରାଇଡେନ୍ସର ନେଇଛ 57କୁ ଯା 57 ବି ଟିକେ ଆନ୍ସର୍ ତା ପାଇଁ ଟ୍ରାଏ କରନ୍ତୁ ଟ୍ରାଏ କଲେ ଦିସ୍ ଟାଇପ୍ସ ଅଫ୍ କମ୍ପ୍ୟୁଟର ଇଜ୍ ଆଟ୍ ଦ ଲିଷ୍ଟ ପାୱାର ଲିଷ୍ଟ ପାୱାର ମାନେ ଏମାନେ କମ୍ ପାୱାର କନଜ୍ୟୁମ୍ କରନ୍ତି ଓକେ ଇଟ୍ ଦ ମୋଷ୍ଟ ୱାଇଡ଼ଲି ୟୁଜ୍ ଆଣ୍ଡ ଫାଷ୍ଟେଷ୍ଟ ଗ୍ରୋଇଂ କମ୍ପ୍ୟୁଟର ସେ କହୁଛି ବହୁତ ଆକୁ ଲୋକ ୟୁଜ୍ କରନ୍ତି ଆଉ ଫାଷ୍ଟେଷ୍ଟ ଗ୍ରୋଇଂ ଆର ଗ୍ରୋଇଂ ବି ସ୍ପିଡ୍ ବି ବହୁତ ବଢ଼ିଆ ଅଛି ଆକୁ କ'ଣ କୁହାଯାଏ ତ ଡେଫିନେଟ୍ ମେନ୍ ଫ୍ରେମ୍ ତ କେବେ ଚାନ୍ସେସ୍ ନାହିଁ ସୁପର କମ୍ପ୍ୟୁଟର ଆମେ କିଣିପାରିବାନି ତାପରେ ହେଉଛି ମାଇକ୍ରୋ କମ୍ପ୍ୟୁଟର ଯେତେଠୁ ସବୁତକ ଡେଲି ବେସିସ୍ ଆମେ ଯେଉଁ ୟୁଜ୍ କରୁଛେ ସବୁତକ ମାଇକ୍ରୋ କମ୍ପ୍ୟୁଟର ନର୍ମାଲ ଥାଏ ତ ଆପଣ କହିପାରିବେ ଏଇ ଟାଇପ୍ର ଲିଷ୍ଟ ପାୱାର ଇଏ ବହୁତ କମ୍ ପାୱାର କନ୍ଜ୍ୟୁମ୍ କରେ ତା ସହିତ ଫାଷ୍ଟେଷ୍ଟ ଗ୍ରୋଇଂ କମ୍ପ୍ୟୁଟର ସବୁଠୁ ଅଧିକ ସେଲ୍ ବି ହେଇପାରୁଛି ଓକେ 57 ଅପସନ୍ କେଉଁଟା ସି ରାଇଟ୍ ଆନ୍ସର୍ ହେବ ଆଶା କରୁଛି ସି ବି ସମସ୍ତେ ପିକ୍ କରିଦେଇଥିଲେ ନେଇ ଯା 57 ପରେ 58କୁ ଯିବା 58 ବି ଟିକେ ଆନ୍ସର୍ ଦେବା ପାଇଁ ଟ୍ରାଏ କରୁ ଆଇ ଥିଙ୍କ୍ ସମସ୍ତେ ଜାଣିଛନ୍ତି ଡେସ୍କଟପ୍କୁ କ'ଣ କୁହାଯାଏ ପର୍ସନାଲ୍ କମ୍ପ୍ୟୁଟର ବୋଲି କୁହାଯାଏ ଡେସ୍କଟପ୍ କମ୍ପ୍ୟୁଟର ଇଜ୍ ଅଲ୍ସୋ ନୋନ୍ ଆଜ୍ ପିସି ସରିଲା ଅପସନ୍ ବି ଆଉ ବାକି କିଛି ମାରିବା କିଛି ଦରକାର ନାହିଁ ଏ କ୍ୱେଶ୍ଚନ୍ସ ବି ବେଳେବେଳେ ଏକ୍ଜାମିନର ଆକୁ ଏଇଭଳିଆ କ୍ୱେଶ୍ଚନ୍ ବି ସେମାନେ ପିକ୍ କରନ୍ତି ଓକେ 58 ପରେ ନେଇଛ 59କୁ ଯିବା 59 ବି ଟିକେ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ ହୁଜ୍ ଦି ଫଲୋଇଙ୍ଗ୍ ଇଜ୍ ଦ ସ୍ମଲେଷ୍ଟ କମ୍ପ୍ୟୁଟର ଓକେ ଲାପଟପ୍ ଅଛି ଡେସ୍କଟପ୍ ଅଛି ୱାର୍କଷ୍ଟେସନ୍ ଅଛି ନୋଟବୁକ୍ ପିଲା ଲାପଟପ୍ ସହିତ ବି ଯାଇଥିବେ ବଟ୍ ମନେ ରଖିବେ ଯଦି ଏକ୍ଜାମ୍ରେ 4ଟା ଅପସନ୍ ଅଛି ସାଙ୍ଗେ ସାଙ୍ଗେ ନୋଟବୁକ୍ ପିଛା ଯିବେ କ'ଣ କହିଲି ହୁଜ୍ ଦି ଫଲୋଇଙ୍ଗ୍ ଦ ସ୍ମଲେଷ୍ଟ କମ୍ପ୍ୟୁଟର ସବୁଠୁ ଛୋଟ କମ୍ପ୍ୟୁଟର ଗୁଡ଼ା ଆପଣଙ୍କ ନୋଟବୁକ୍ ହିଁ ପଳେଇବ ଓକେ ତାଠୁ ଲାପଟପ୍ ଟିକେ ବଡ଼ ଥାଏ ଓକେ ଡେସ୍କଟପ୍ ତ ତାଠୁ ବଡ଼ ୱାର୍କଷ୍ଟେସନ୍ ତ ତାଠୁ ବଡ଼ ତମ ରାଇଟ୍ ଆନ୍ସର୍ କେଉଁଟା ହବ ମନେ ରଖିବେ ନୋଟବୁକ୍ ଯିବ କ'ଣ କହିଲି ଆପଣ ନୋଟବୁକ୍ ହେଉଛି କ'ଣ ସବୁଠୁ ସ୍ମଲେଷ୍ଟ କମ୍ପ୍ୟୁଟର ଏ ଯେଉଁ 4ଟା ଆଭେଲେବୁଲ୍ ଅଛି ବୁଝିଗଲେ ସମସ୍ତେ ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଏଣ୍ଡ କରୁଛି ନେକ୍ସଟ କ୍ଲାସ୍ରେ ଆହୁରି ଆପଣଙ୍କୁ ଆଗକୁ କରିକରି ଚାଲିବା ମନେ ରଖିବେ ଇଏ ସବୁତକ ଇଜି କ୍ୱେଶ୍ଚନ୍ ଥିଲା 60 କ୍ୱେଶ୍ଚନ୍ ଆଇ ଥିଙ୍କ ସମସ୍ତେ ପିକ୍ କରିଦେଲେ ସେ କହିଛି ହୁଜ୍ ଦି ଫଲୋଇଙ୍ଗ୍ କ୍ୟାନ୍ ବି କନ୍ସିଡର୍ ଦ ପୋର୍ଟେବୁଲ୍ କମ୍ପ୍ୟୁଟର ପୋର୍ଟେବୁଲ୍ ମାନେ ଆମେ ଆରାମସେ ତାକୁ ନେଇକି ଯାଇପାରିବା ସେଇଟା ହେଉଛି ଆପଣଙ୍କ ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ PDA ବେଳେବେଳେ ଫୁଲ୍ଫର୍ମ ପଚାରିଦେଲେ ତ ମନେ ରଖିବେ ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟ ଓକେ ମିନି ଜମା ବି ନୁହଁ ମାଇକ୍ରୋ ମେନ୍ ଫ୍ରେମ୍ ନୁହଁ ଡେସ୍କଟପ୍ ନୁହଁ ଡେସ୍କଟପ୍ ନେଇପାରିବାନି କି ମେନ୍ ଫ୍ରେମ୍ ନେଇପାରିବାନି ମିନି ବି ଏତେ ସହଜରେ ନେଇପାରିବାନି ମାଇକ୍ରୋ ଗୁଡ଼ାକ ନେଇହେବ ଯେଉଁଟାକି ନର୍ମାଲ୍ ମନେ ରଖିବେ ପର୍ସନାଲ୍ ଡିଜିଟାଲ୍ ଆସିଷ୍ଟାଣ୍ଟକୁ ଆପଣ ଗୋଟେ ପୋର୍ଟେବୁଲ୍ କମ୍ପ୍ୟୁଟର କହିପାରିବା ମନେ ରଖିବେ ଯେ 60 କ୍ୱେଶ୍ଚନ୍ ଥିଲା ଆଶା କରୁଛି ସମସ୍ତଙ୍କର 55+ ତ ଆଟ୍ଲିଷ୍ଟ ଥିବ ଏତିକି ତ ମିନିମମ୍ ଥିବା କଥା 50+ ଯଦି ଅଛି କିଛି ଓରିଡ଼ା ଦରକାର ନାହିଁ 50 ତଳକୁ ଅଛି ତାମାନେ ଆପଣ ବହୁତ ପରିଶ୍ରମ ଦରକାର ଇଏ ସବୁତକ ବେସିକ୍ ଥିଲା ଏଠି ମୁଁ କହିବିନି ଯେ କୌଣସି କ୍ୱେଶ୍ଚନ୍ସ ହାର୍ଡ଼ ଥିଲା ତ ଆଶା କରୁଛି ସମସ୍ତେ ଫୁଲ୍ ବି ଆଟେମ୍ପ୍ଟ କରିଦେଇଥିବେ ନେକ୍ସଟ ଭିଡ଼ିଓରେ ଆହୁରି କିଛି ବେସିକ୍ କରିବା ତାପରେ ଆପଣ ଟିକେ ଆଡ଼ଭାନ୍ସ ଲେବୁଲ୍ର କ୍ୱେଶ୍ଚନ୍ସ କରିବା ବସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।